ଓମ୍ ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସର ଏଇ ନୂତନ ଅଧ୍ୟାୟକୁ ମୁଁ ଶିତିକଣ୍ଠ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯିଏ ଆମର ଅତିଥି, ସେ ବୃତ୍ତିଗତ ସ୍ତରରେ ଜଣେ ଆୟୁର୍ବେଦିକ ଡକ୍ଟର ଏବଂ ସାଂଗଠନିକ ସ୍ତରରେ ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନର ୟୁଥ୍ କୋଅର୍ଡିନେସନ କମିଟିର ମେମ୍ବର ରୂପେ କାର୍ଯ୍ୟ କରିସାରିଛନ୍ତି। ତତ୍ସହିତ ଭାଇ ଶ୍ରୀ ସତ୍ୟସାଇ ସେବା ସମିତି ବଲାଙ୍ଗୀରର କନଭେନର ରୂପେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହାପରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ରୂପେ ଭାଇ କାର୍ଯ୍ୟ କରିସାରିଛନ୍ତି ଏବଂ ତତ୍ପରେ ଭାଇ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ରୂପେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଆମର ଅତିଥି ଡକ୍ଟର ରସରାଜ ଠାକୁର ଭାଇଙ୍କୁ। ସାଇରାମ ଭାଇ, ପ୍ରଶାନ୍ତି ଏକ୍ସପ୍ରେସର ଏଇ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ବଢ଼ିଆ ଅଛି ଭାଇ, ଭଲ ଅଛି। ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ତା ପୂର୍ବରୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ଭଗବାନଙ୍କୁ ଟିକେ ଆବାହନ କରିବା। ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ଭାଇ, ଆପଣ ଯେମିତି ଜାଣିଛନ୍ତି କି ଆମର ଏଇ କାର୍ଯ୍ୟକ୍ରମ ନାଁ ହେଉଛି ଜର୍ଣ୍ଣି ଅଫ୍ ଓଡ଼ିଶା ୱିଥ୍ ଭଗବାନ ଶ୍ରୀ ସତ୍ୟ ସାଇ। ଏଇ ଯେଉଁ ଦିବ୍ୟ ନାମ, ଏ ପବିତ୍ର ନାମ ଆପଣଙ୍କ କାନରେ କେବେ ଆଉ କେମିତି ପଡ଼ିଲା? ସାଇରାମ, ଏହା ଗୋଟେ ଅବର୍ଣ୍ଣନୀୟ ଅନୁଭୂତି। ଯଦିଓ ମୁଁ ଛୋଟ ଥିଲି, ମୋର ପ୍ରାଇମେରୀ ସ୍କୁଲ ସରିବା ପରେ ମୁଁ କୋରାପୁଟ ବାଳକ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପାଇଁ ମାମୁଁଙ୍କ ଘରକୁ ଗଲି ଏବଂ ସେଇଠି ମୋର ଅଧ୍ୟୟନ ଚାଲିବା ଭିତରେ 77 ମସିହାରୁ 82 ମସିହା ପର୍ଯ୍ୟନ୍ତ ମୁଁ କୋରାପୁଟରେ ରହିଛି ଏବଂ କୋରାପୁଟ ଛାଡ଼ିବାର କିଛି ସମୟ ପୂର୍ବ, ଧରନ୍ତୁ ପ୍ରାୟ 1981 ବୟସ ପାଖାପାଖି ହେଇଥିବ, ଦିନେ ମୁଁ ମାମୁଁଙ୍କ କ୍ୱାର୍ଟରରୁ ବସଷ୍ଟାଣ୍ଡ ଆଡ଼କୁ ଯାଉଥାଏ। ବୋଧହୁଏ ସେଦିନ ଗୁରୁବାର ଥିଲା, ସନ୍ଧ୍ୟା ଭଜନ, ଗୁରୁବାର ଭଜନ ହେଉଥିଲା ଏବଂ ଭଜନଟା ହଠାତ୍ ମୋତେ ଆକର୍ଷଣ କଲା। ମନକୁ କେମିତି ଗୋଟେ ସ୍ୱତଃ ଆକର୍ଷଣ ହେଲା। ମୁଁ ଭିତରେ ଯାଇକି ବସିଲି କିଛି ସମୟ ଏବଂ ଭଜନ ସରିଲା ପରେ, ଆରତୀ ପ୍ରସାଦ ପରେ ମୁଁ ଯେତେବେଳେ ମାମୁଁଙ୍କ ଘରକୁ ଫେରିଲି, ମାମୁଁଙ୍କ ପ୍ରଶ୍ନରେ ମୋର ଉତ୍ତର କିଛି ନଥିଲା ଏବଂ ସେଇଠି ମୁଁ ଗୋଟିଏ ଗାଲରେ ସୁନ୍ଦର ଚଟକଣା ଚଟକଣା ପଡ଼ିଲା। କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ତମ ବାପା ମା ଏଇଠି ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି ନା ଆଉ କ'ଣ ପାଇଁ ଛାଡ଼ିଛନ୍ତି? ଏବଂ ସେଇଠି ଭଗବାନଙ୍କର ଭଜନ ସେପଟେ ରହିଲା ଏବଂ ମୋର ପଢ଼ାପଢ଼ି ଗୋଟିଏ ପଟେ। ଏବଂ ମ୍ୟାଟ୍ରିକ୍ ସରିବା ପର୍ଯ୍ୟନ୍ତ ମୁଁ ଆଉ ସେଇ ବିଷୟରେ କିଛି ଜାଣିପାରିଲିନି କି କିଛି କରିପାରିଲିନି। ଏବଂ ମୁଁ ତାପରେ ଯେତେବେଳେ 1982 ମସିହାରେ ବଲାଙ୍ଗୀର ଆସିଲି, ଗାଁରେ ରହିଲି, ସେଇ ଭାବଟା କିନ୍ତୁ ଗୋଟେ ଛାପରେ ମୋର ପରିଣତ ହେଇଯାଇଥିଲା। କେମିତି ଭଗବାନଙ୍କ କଥାଟା ଶୁଣିବା, ଭଗବାନଙ୍କ ସତ୍ସଙ୍ଗରେ ଯିବା। ଭାଇ, ସେଦିନ ସେଇ ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ, କିନ୍ତୁ ଆପଣ ସେ ଦିବ୍ୟ ନାମ ଶୁଣିକି ସେଠି ରହିଗଲେ। ସେ ସେ ଆକର୍ଷଣଟା ସ୍ୱତଃ ଆକର୍ଷଣ ଥିଲା ଏବଂ ୟା ପଛରେ ମୁଁ ଭାବୁଛି ଏଠି କିଛି ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଆଜ୍ଞା। ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କ ସଂସ୍ପର୍ଶକୁ ଜାବୁଡ଼ିକି ଧରିବାର ଶ୍ରେୟଟା କେବଳ ତାଙ୍କର ଏବଂ ତାଙ୍କରି କୃପା ମାଧ୍ୟମରେ ହୁଏ। ଏବଂ ୟା ପଛରେ କିଛି ପ୍ରାରବ୍ଧ ମଧ୍ୟ ଥାଏ, ପରିବାର ମଧ୍ୟ ଥାଏ, ପରିବାରର ସଂସ୍କାର ମଧ୍ୟ କିଛି ଥାଏ। ଯଦି ଶରୀର, ମନ, ଚିନ୍ତା, ଚେତନାର ଗୋଟେ ବାତାବରଣରେ ସମନ୍ୱୟ ନଥିବ, ତାହେଲେ ଏଇ ଭାବ ଆସିବନି। ଏବଂ ୟା ପଛରେ ମୁଁ ଯାହା ଭାବୁଛି, ମୋ ପରିବାରର ବଳିଷ୍ଠ ସହଯୋଗ ଏବଂ ପରମ୍ପରା ରହିଛି। ଏଇଠି ମୋ ଧୃଷ୍ଟତା ହେବନି ଯଦି ମୁଁ କିଛି ପରିବାରର ପୂର୍ବ ସଦସ୍ୟଙ୍କ କଥା ଏଇଠି କହିବା ପାଇଁ ଚାହିଁବି। ମୋ ଅଜା ଅଭୟ ପ୍ରସାଦ ଠାକୁର 1934 ମସିହାରେ ସେ ଇଂରେଜ ଶାସନରେ ଜଣେ ହାବିଲଦାର ଭାବରେ କାମ କରୁଥିଲେ ପାଟନାଗଡ଼ରେ। ଏବଂ ଥରେ ତାଙ୍କର ଇନ୍ସପେକ୍ଟର ଯେତେବେଳେ ତାଙ୍କରି ପରିଦର୍ଶନରେ ଆସିଲେ, ସେହି ସମୟରେ ସେ ଥାନାରେ ବସିକି କୀର୍ତ୍ତନ କରୁଥିଲେ। ଏବଂ କୀର୍ତ୍ତନ କରିବା ସମୟରେ ବିରକ୍ତ ହେଇକି ସେ ଇନ୍ସପେକ୍ଟର କହିଲେ, ଯଦି ତମେ ଖୋଳ କରତାଳ ଧରିକି ଥାନା ଭିତରେ କୀର୍ତ୍ତନ କରିବ ତାହେଲେ ପୋଲିସ ଚାକିରି କରୁଛ କାହିଁକି? ଆପଣ ଆଶ୍ଚର୍ଯ୍ୟ ହେବେ, ତତ୍କ୍ଷଣାତ୍ ସେ ଗୋଟିଏ ପେପରରେ ତାଙ୍କର ଇସ୍ତଫା ପତ୍ର ଲେଖିକି ଇନ୍ସପେକ୍ଟରଙ୍କୁ ବଢ଼େଇ ଦେଲେ। ଆଜ୍ଞା। ଏବଂ ଚାକିରିକୁ ଛାଡ଼ିବା ପାଇଁ ମନସ୍ଥ କଲେ। ଏବଂ ତାଙ୍କ କ୍ୱାର୍ଟରଟା ସେଇଠି ଯେଉଁ ଘରେ ରହୁଥିଲେ ସେଇ ପାଖରେ ଗୋଟେ କଳାକାହ୍ନୁ ମନ୍ଦିର ଥିଲା। ଏବଂ ସନ୍ଧ୍ୟାରେ ଆସିକି ଆନନ୍ଦରେ କୀର୍ତ୍ତନ କରିବା ଆରମ୍ଭ କଲେ। ଏବଂ କୀର୍ତ୍ତନ ପରେ ଯେତେବେଳେ ଘରେ ବସିଛନ୍ତି, ହଠାତ୍ ଗୋଟେ ଆକାଶରୁ ଗୋଟେ ଜ୍ୟୋତି ଆସିକି ସେଇ କଳାକାହ୍ନୁ ମନ୍ଦିରରେ ପ୍ରବେଶ କରିବାର ସେ ଦର୍ଶନ କଲେ। ଏବଂ ସେଇଠୁ ସେ ଗୋଟିଏ ମାସ ପର୍ଯ୍ୟନ୍ତ ତାପରେ ସେ ଇନ୍ସପେକ୍ଟର ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ, ଏଇ ଇଂରେଜ ଶାସନ ସମୟରେ ତମେ ଚାକିରି କାହିଁକି ଛାଡ଼ୁଛ? କିନ୍ତୁ ସେ ଦୃଢ଼ ଚିତ୍ତରେ ନମ୍ର ଭାବରେ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଗାଁକୁ ଚାଲି ଆସିଲେ। ଏବଂ ସେବା, ଶିକ୍ଷା ଏବଂ ଆଧ୍ୟାତ୍ମିକତା, ବିଶେଷ କରି ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମରେ ଜାଗରଣ ସୃଷ୍ଟି କଲେ। ଭଗବାନଙ୍କର ନାମ ସଂକୀର୍ତ୍ତନ, ବିଭିନ୍ନ ଲୋକମାନଙ୍କର ସେବା ବିଭିନ୍ନ ମାଧ୍ୟମରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ମଲା ପର୍ଯ୍ୟନ୍ତ ସେଇ ଆମ ପଞ୍ଚାୟତର ସରପଞ୍ଚ ଥିଲେ ମଲା ପର୍ଯ୍ୟନ୍ତ, କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ତାଙ୍କର। ଏବଂ ତା ମାଧ୍ୟମରେ ଯାହା ସେବା କରିବାର ମଧ୍ୟ ଅଛି, ଲୋକଙ୍କର ସେବା ସେ କରିଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମର ଜାଗରଣ ହେଇଛି। ଛୁଆଁ ଅଛୁଆଁ ଭେଦଭାବକୁ ମିଟେଇ ସେଇ ବର୍ଗର ଲୋକଙ୍କୁ ନେଇ ମନ୍ଦିରର ପ୍ରବେଶ କାର୍ଯ୍ୟକ୍ରମ ମଧ୍ୟ ସେ ଅନେକ ଥର କରିଛନ୍ତି। ଆମ ଗାଁ ମନ୍ଦିରରେ ପ୍ରବେଶ, ଇଭିନ୍ ସମାଜ ତାଙ୍କୁ ପ୍ରତ୍ୟାଖ୍ୟାତ ମଧ୍ୟ କରିଥିଲା ବର୍ଷେ 2 ବର୍ଷ ପାଇଁ ଆମ ସମାଜ ସେଇ। ତେଣୁ ଏଇଭଳି ଭାବରେ ବିଭିନ୍ନ ଲୋକଙ୍କୁ ସେ ସାହାଯ୍ୟ କରିବା। ଏବଂ ସେ ଆସିଲା ପରେ ଦେଖିଲେ ଯେ ଏହାର ଏକମାତ୍ର ନିରାକରଣ ହେଉଛି ଶିକ୍ଷା ମାଧ୍ୟମରେ। ତେଣୁ ସେ ଶିକ୍ଷା ମାଧ୍ୟମରେ ଗୋଟିଏ ପ୍ରାଇଭେଟ ସ୍କୁଲ, ଏମ୍ଇ ସ୍କୁଲ ସେଇଠି, ଯେଉଁଟାକି ଆମ ସେଇ ତତ୍କାଳୀନ ପାଟନା ଷ୍ଟେଟ୍ରେ ପ୍ରଥମ ବେସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା। ବିଭିନ୍ନ ଖଳାକୁ ଯାଇ ଧାନ ଗୋଟେ ଯୁବଗୋଷ୍ଠୀ ତିଆରି କରି ଧାନ କଲେକ୍ସନ୍ କରି ଏବଂ କିଛି ଅବୈତନିକ ଶିକ୍ଷକ ସୃଷ୍ଟି କରି ସିଏ ସ୍କୁଲଟା ଆରମ୍ଭ କଲେ। ଏବଂ ସେଇ ସ୍କୁଲରେ ବିଭିନ୍ନ ଶିକ୍ଷାର ପଦ୍ଧତି ମାଧ୍ୟମରେ ଆମ ଗାଁର ବିଭିନ୍ନ ଶିକ୍ଷକ ସେ ସୃଷ୍ଟି କଲେ, ବିଭିନ୍ନ ଚାକିରିଆ ସୃଷ୍ଟି କଲେ। ଯଦି ସେ ସ୍କୁଲ ହେଇନଥାନ୍ତା ହୁଏତ ଆମ ଗାଁର ଅବସ୍ଥା କେଉଁ ଅବସ୍ଥାରେ ଯାଇଥାନ୍ତା ଆମେ କହିପାରିବାନି। ଏବଂ ସମାଜରେ ସୌହାର୍ଦ୍ଦ୍ୟ ଭାବ ପ୍ରତିଷ୍ଠା କରିବାରେ ତାଙ୍କର ସହଯୋଗ ଥିଲା। ଏବଂ ଆମର ଇଷ୍ଟ ଆଜି ପର୍ଯ୍ୟନ୍ତ ଆମେ ଆମ ଘରେ ଶ୍ରୀ ରାଧା ମାଧବଙ୍କର ଉପାସନା କରୁ। ପ୍ରତ୍ୟକ୍ଷ ବିଗ୍ରହ ସିଏ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଅନୁଭୂତି। ସେ ଭାବକୁ ପ୍ରକାଶ କରିବା ସହଜ ନୁହଁ। ସକାଳୁ ମଙ୍ଗଳ ଆରତୀ ଠାରୁ ଭଗବାନଙ୍କୁ ସ୍ନାନ, ବାଳଭୋଗ, ମଧ୍ୟାହ୍ନ ପ୍ରସାଦ, ସନ୍ଧ୍ୟା ପହୁଡ଼ ପର୍ଯ୍ୟନ୍ତ ସନ୍ଧ୍ୟା ଆରତୀ ଇତ୍ୟାଦି ଚାଲେ। ଅଜା ବାପାଙ୍କ ସମୟ ପର୍ଯ୍ୟନ୍ତ ଏକାଦଶୀରେ, ପ୍ରତ୍ୟହ ଏକାଦଶୀରେ ସଂକୀର୍ତ୍ତନ, ଅଖଣ୍ଡ ସଂକୀର୍ତ୍ତନ ହେଉଥିଲା। ସନ୍ଧ୍ୟାରେ ପ୍ରାର୍ଥନା ଆମେ ଥିବା ପର୍ଯ୍ୟନ୍ତ ମଧ୍ୟ ଗାଁରେ ଆମେ ସମସ୍ତେ କରୁଥିଲୁ। ଏବଂ ତାର ଛାପ ଏବଂ ପ୍ରତ୍ୟକ୍ଷ ଭଗବାନଙ୍କର ପ୍ରତ୍ୟକ୍ଷ ସନ୍ଦର୍ଶନ ଘରେ ସେମାନେ କରିଛନ୍ତି। ମୋ ଅଜା ଆଈ, ମୋ ବାପା, ମୋ ମା, ସେମାନେ ମୋର ଗୁରୁ। ମୋ ବାପା ମା ସେମାନେ ନୁହନ୍ତି। ସେମାନେ ଯେଉଁ ଶିକ୍ଷା ଦେଇଛନ୍ତି। ରିସେଣ୍ଟ କଥା ବାପାଙ୍କର ଗୋଟେ କଥା କହିବି। ସେ ରାମଚରିତ ମାନସକୁ ହିନ୍ଦୀ ତୁଳସୀ ରାମାୟଣକୁ ନବାକ୍ଷରୀ ଛନ୍ଦରେ ଲେଖିକି ତାର ଉନ୍ମୋଚନ ହେଇଛି। ଏବଂ ପ୍ରଥମ ପାରାୟଣ ପରେ ସେ ଜଣେ ସାଧୁ ନେଇକି ତାକୁ ଗଲେ ପୁରୀକୁ। ଏବଂ ବାପା କହିଥିଲେ ଯେ ଜଗନ୍ନାଥ ଦର୍ଶନ କଲାବେଳେ ଜଗନ୍ନାଥକୁ ତମେ ନେଇକି ଏଇଟା ଦବନି, ଜଗନ୍ନାଥ ଯଦି ମାଗିବ ତାହେଲେ ତମେ ଦବ। ଏବଂ ରିସେଣ୍ଟ 2-3 ମାସ ତଳର କଥା। ସେ ସାଧୁ ବାବାଜୀ ଜଣକ ଚିନ୍ମୟ ଦାସ ମହାରାଜ, ସେ କପଡ଼ା ଘୋଡ଼େଇ ହେଇକି ରାମାୟଣକୁ କାଖରେ ଗେଞ୍ଜିକି ଗଲେ, ଯେମିତି ରାମାୟଣ ଦିଶିବନି, ଜଗନ୍ନାଥ ଯେମିତି ଦେଖିବେନି, କେହି ଦେଖିବେନି। ଭିତର କାଠରେ ସେ ଛିଡ଼ା ହେଇଛନ୍ତି ଏବଂ ଜଣେ ଆସି କହୁଛନ୍ତି, ଆରେ ରାମାୟଣ ଆଣିଛ ପରା। ଏବଂ ସେ ରାମାୟଣଟା ଭଗବାନଙ୍କ ପାଖରେ ସମର୍ପିତ ହେଇଛି। ତେଣୁ ସେଇ ପରମ୍ପରା ନଥିଲେ ହୁଏତ ସେଇ ଆକର୍ଷଣଟା। ଏବଂ ଶେଷ ସମୟରେ ମୁଁ ଅଜାଙ୍କ ଜଣେ ଶିଷ୍ୟ ପ୍ରଶାନ୍ତି ଯାଇଥିଲେ, ସେ ଯେତେବେଳେ ଆସିକି କେଶବ ଚନ୍ଦ୍ର ମିଶ୍ର ବୋଲି ସେ ପ୍ରଶାନ୍ତି ଦର୍ଶନ କରିକି 1970 ମସିହାରେ ଯାଇଥିଲେ ଏବଂ ଫେରିଲା ପରେ ଗୋଟେ ଚିଠି ଲେଖିକି ମୋ ଅଜାଙ୍କୁ ଦେଲେ। ମୋ ଅଜାଙ୍କ ସେ ଶିଷ୍ୟ ଥିଲେ ଏବଂ ସେ ଲେଖିକି ଦେଲେ ଯେ ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ହେଉଛନ୍ତି ସତ୍ୟସାଇ ବାବା। ଏବଂ ସେ ଚିଠିରେ ରିପ୍ଲାଏ ଦେଇଥିଲେ ମୁଁ ତାଙ୍କୁ ସନ୍ଦର୍ଶନ କରିବା ପାଇଁ ଯିବି, କିନ୍ତୁ 1971 ମସିହାରେ ଅଜାଙ୍କର ଦେହାନ୍ତ ହେଇଗଲା। ସେ ଯଦିଓ ତାଙ୍କ ଫିଜିକାଲ ବଡିକୁ ଦର୍ଶନ କରିନାହାନ୍ତି, କିନ୍ତୁ ସେ ଭଗବାନଙ୍କର ଯାହା ସଂଗଠନ ମାଧ୍ୟମରେ ବା ତାଙ୍କର ନିର୍ଦ୍ଦେଶ ଯାହା ସବୁକିଛି ସିଏ କରୁଥିଲେ। ତେଣୁ ସ୍ୱତଃ ଭାବରେ ମୁଁ ଭାବିବି ସେଇ ଆକର୍ଷଣଟା ମୋ ପରିବାରର ଗୋଟେ ଅବଦାନ ରହିଛି ତା ପଛରେ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 1934 ମସିହାରୁ ଆମ ଘରେ ପିଆଜ ରସୁଣ ହୁଏନି ଆଜି ପର୍ଯ୍ୟନ୍ତ ମଧ୍ୟ। ଆମେ ବାହାରେ ଖାଇ ଦେଉଛୁ କେତେବେଳେ କେମିତି ଯାଇକି, କିନ୍ତୁ ଘରେ ଆଜି ପର୍ଯ୍ୟନ୍ତ ବି ପିଆଜ ରସୁଣ ଆମ ଘରେ ରୋଷେଇ ହୁଏନି। ସାଧୁ ବୈଷ୍ଣବ ଇଭିନ୍ ବି ସମୟ ଥିଲା, ସାଧୁ ବୈଷ୍ଣବ ଏମିତି ଆସୁଥିଲେ ଯେ ଦିନକୁ 4 ଥର 5 ଥର ବି ରୋଷେଇ କରିବାକୁ ପଡ଼ୁଥିଲା। ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ କୀର୍ତ୍ତନ ଚାଲୁଥିଲା। ତେଣୁ ତାର ପ୍ରଭାବ ନୈତିକ ଭାବରେ ତ ନିଶ୍ଚିତ ରହିବ, ସେଇଟାକୁ ଆମେ କରିପାରିବାନି। ତା ବାହାରେ ଭଗବାନଙ୍କର ଅଶେଷ କୃପା ଆମ ସମସ୍ତଙ୍କ ପ୍ରତି, ତାହା ହିଁ ସ୍ୱତଃ ମୁଁ ଭାବୁଛି କୌଣସି ନା କୌଣସି ଭାବରେ। ସେ ଛୋଟ ସମୟରେ ମଧ୍ୟ ମୁଁ 5 ବର୍ଷ ଥିବା ପର୍ଯ୍ୟନ୍ତ ମୋ ଅଜା ଥିଲେ, ତାଙ୍କ ସାଥିରେ ମୁଁ ବୁଲିଛି, ଅନେକ କୀର୍ତ୍ତନରେ ମୁଁ ବି ଭାଗ ନେଇଛି। ଛୋଟ ସମୟରେ ମୋତେ ନ ନେଲେ ସେ କୀର୍ତ୍ତନକୁ ଯାଉନଥିଲେ। ତେଣୁ ତାର ସ୍ୱତଃ ପରିପ୍ରକାଶ ସେ ମୋ ବସଷ୍ଟାଣ୍ଡ ଯାଉଥିବା ସମୟରେ ଗୁରୁବାର ଭଜନରେ ମୋତେ ଆକର୍ଷଣ କରିଛି ଏବଂ ତାହାରି ନିର୍ଯାସ ସ୍ୱରୂପ, ତାର ଫଳସ୍ୱରୂପ ଭଗବାନଙ୍କର କୃପା ଯାହା ବି ଜୀବନରେ ଅନୁଭବ କରିଛି, ତାଙ୍କର ଉପସ୍ଥିତି, ତାହାରି ତା ପରିଣତି। ଏହା ହିଁ ମୁଁ ଯାହା ଭାବୁଛି। ଭାଇ, ଏଇ ଯୋଉ କାହାଣୀ ଯାହା କହିଲେ, ଯାହା ଆପଣଙ୍କର ବାଲ୍ୟ ଅବସ୍ଥାରେ ଯାହା ସବୁ କାହାଣୀ ଯାହା ସବୁ ଘଟିଛି, ଗୋଟେ ପରିବାର ଯଦି ଆଦର୍ଶ ପରିବାର ହୁଏ, ଭଗବାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଏ, ଶିଶୁ ମଧ୍ୟ ଆଦର୍ଶ ଶିଶୁ ହବ। ଏ ଜିନିଷ ୟାର ଯୋଉ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ ନିଜେ। ଏଇ ଯୋଉ ପର୍ଯ୍ୟାୟକୁ ଟିକେ ଆଗକୁ ନବା, ଏହି ଦିବ୍ୟ ନାମ ଶୁଣିବା ପରେ ଭଗବାନଙ୍କ ସହ ଯାତ୍ରା ଆପଣଙ୍କର ଆଗକୁ କେମିତି ପଡୁଥିଲା ଭାଇ? ସେଇଠି ତ ସ୍କୁଲ ଲାଇଫରେ ଆଉ କିଛି ହେଇପାରିଲାନି। ଯେତେବେଳେ ମୁଁ ବଲାଙ୍ଗୀର ଆସିଲି, ଗାଁକୁ ଆସିଲି, ଆମ ଗାଁ ହେଉଛି ମଣ୍ଡଳ, ବଲାଙ୍ଗୀରରୁ କଣ୍ଟାବାଞ୍ଜି ଯିବା ରାସ୍ତାରେ 60 କିଲୋମିଟର। ଏବଂ ଗାଁରେ ମୁଁ ସେଇଠି ଯେତେବେଳେ ରହିଲି, ସେଇଠି ଆମ ଗାଁରେ ସଂଗଠନ ପୂର୍ବରୁ ପ୍ରତିଷ୍ଠିତ ହେଇସାରିଥିଲେ 10-12 ବର୍ଷ ଆଗରୁ। ଏବଂ ଆମ ଗାଁର ଭଜନ ମଣ୍ଡଳୀ ହେଉଛି ପ୍ରଥମ ଭଜନ ମଣ୍ଡଳୀ, ମଣ୍ଡଳ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ, ଯାହାକି ପ୍ରଥମେ ଆମ ଜିଲ୍ଲା ସଂଗଠନ ନଥିଲା ଏବଂ କଳାହାଣ୍ଡି ଜିଲ୍ଲା ସଂଗଠନରେ ଆମେ ସହବନ୍ଧିତ ହେଇଥିଲୁ। ଅଜାଙ୍କର ଚିଠି ବି, ଆମ ପୂଜ୍ୟ ବ୍ରହ୍ମାନନ୍ଦ ପଟ୍ଟନାୟକ ଅଜାଙ୍କର ଚିଠି ବି ଆମ ଗାଁରେ ବର୍ତ୍ତମାନ ବି ଅଛି, ଯିଏ ସେମାନେ ସେଇ ସମୟର ସେ ଲେଖିଥିଲେ, ତାଙ୍କ ଗୋଡ଼ ଦୁଇଟାକୁ ଧରିଥା, ଛାଡ଼ନା। ଏବଂ ସେଇଠି ଆସିଲା ପରେ ଯେତେବେଳେ ଭଜନ ଚାଲୁଥିଲା, ବାରମ୍ବାର ମୁଁ ଭଜନ ଯିବା ପାଇଁ ଆରମ୍ଭ କଲି। ବାଳ ବିକାଶ ହେଉଥିଲା, ସେଇଠି ବସିବା ଗୋଟେ ଗୁରୁ ତ ସେଇ ସମୟରେ ହେଇନଥିଲି, ବସୁଥିଲି ଗୋଟେ ଛାତ୍ର ହିସାବରେ ନୁହଁ, କିନ୍ତୁ ଛାତ୍ର ଭାବରେ ପଛରେ ଯାଇକି ବସୁଥିଲି। ବାଳ ବିକାଶ କେମିତି ହେଉଛି ତାକୁ ମୁଁ ନିଜେ ଦେଖିବା ସହିତ ନିଜକୁ ଅନୁଭବ କରୁଥିଲି ଏବଂ ଧୀରେ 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 ତା ସାଥିରେ ସଂଗଠନର ପ୍ରତ୍ୟେକ କାମରେ ମୁଁ ନିଜକୁ ସଂଶ୍ଳିଷ୍ଟ କଲି। ଏବଂ ଗାଁରେ ଗୋଟେ ବ୍ରଡ୍ ବେସ୍ ତିଆରି କରିବା ପାଇଁ ସଂଗଠନର ଭଜନ ଚାଲୁଥିଲା, ନଗର ସଂକୀର୍ତ୍ତନ ବି ଚାଲୁଥିଲା। କିନ୍ତୁ ନଗର ସଂକୀର୍ତ୍ତନକୁ ମୁଁ ଯେତେବେଳେ ସେଠିକି ଗଲି, ନିତ୍ୟ ନଗର ସଂକୀର୍ତ୍ତନ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ନଗର ସଂକୀର୍ତ୍ତନ ଆରମ୍ଭ ହେଲା। 2 ଜଣ ହଉ, 4 ଜଣ ହୁଅନ୍ତୁ, 10 ଜଣ, 12 ଜଣ, ଭାଇ ଭଉଣୀ ମାନେ ସମସ୍ତେ ମିଶିକି, କେବଳ ଭାଇମାନେ ନୁହଁ କି ଭଉଣୀମାନେ ନୁହଁ, ସମସ୍ତେ ମିଶିକି ଆମେ ନଗର ସଂକୀର୍ତ୍ତନ କରୁଥିଲୁ। ପ୍ରତ୍ୟେକ ଦିନ ନଗର ସଂକୀର୍ତ୍ତନ ହୁଏ। ସେବା କାର୍ଯ୍ୟକ୍ରମ, ବାଳ ବିକାଶ କାର୍ଯ୍ୟକ୍ରମ, ପ୍ରତ୍ୟେକ ଗୁରୁବାର ଦିନ ଭଜନ ବିଭିନ୍ନ ଭାଇ ଭଉଣୀମାନଙ୍କୁ ନେଇକି ଆରମ୍ଭ କରିବା। ସଂଗଠନଟା କ୍ରମାନ୍ୱୟରେ ଧୀରେ ଧୀରେ ଆକ୍ଟିଭିଟିଟା ସେଇଠି ଆରମ୍ଭ ହେଲା ଏବଂ ଆରମ୍ଭ ହେଇକି ଗାଁର ପ୍ରତ୍ୟେକ ବର୍ଗକୁ ଯୋଡ଼ିବା ପାଇଁ ସେଇଠି ଆମେ ପ୍ରୟାସ କଲୁ ଏବଂ ସେଥିରେ ଆମେ ସଫଳ ହେଲୁ ଏବଂ ଭଗବାନଙ୍କର କୃପା ପାଇବା ପାଇଁ ଆମେ ବହୁତ ମାତ୍ରାରେ ଅନେକ, ଆପଣମାନେ ଭାବିପାରିବେନି, ଯେଉଁ ଜିନିଷଟା ଭାବୁଥିବେ ଆପଣ କିଛି ନହେବା ଭଳିଆ କଷ୍ଟ ଲାଗୁଥିବ, ଆଜ୍ଞା, ତାହା ସହଜରେ ହେଉଥିଲା। ଅନେକ ଜିନିଷ ଆପଣ ଭାବୁଥିବେ ଆଜି କୌଣସି ଗୋଟେ କାର୍ଯ୍ୟକ୍ରମ ହେବାର ଅଛି, ଏମିତି ଅନେକ ଅନୁଭୂତି ଅଛି। ଗାଁ ଅର୍ଥନୀତିରେ ଆମେ ଅନେକ କିଛି ଲୋକଙ୍କ ଭିତରେ ତାକୁ ଯେମିତି କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ସ୍ୱତଃ ସେଇ ଜିନିଷ ମାନେ ଯୋଡ଼ି ଯୋଡ଼ି ହେଇକି କେଉଁଠି ଯୋଡ଼ି ହେଇକି ସେଇ ଜିନିଷଟା ହେଉଥିଲା। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମ ସମିତି ସେତେବେଳେ ବେଲପଡ଼ା ସମିତି ହେଇନଥିଲା, ବେଲପଡ଼ା ଭଜନ ମଣ୍ଡଳୀ ଥିଲା ଏବଂ ସେଇଠି ଯେଉଁ ବାର୍ଷିକ ଉତ୍ସବ ହୁଏ ସେଇଠି ପୂଜ୍ୟ ଭୀମସେନ ଦାସ ମଉସା, ଅଶୋକ ହୋତା ଭାଇ, ହରେକୃଷ୍ଣ ଦାସ ମଉସା, ଜଗନ୍ନାଥ ରାଓ ମଉସା, ସଚ୍ଚିଦାନନ୍ଦ ନାୟକ, ସଚ୍ଚିଦାନନ୍ଦ ନନ୍ଦ ମଉସା, ଏମାନେ ସମସ୍ତେ ବେଲପଡ଼ାର ବାର୍ଷିକ ଉତ୍ସବ ପ୍ରାୟ ସମସ୍ତେ ମୂର୍ଧନ୍ୟ ବ୍ୟକ୍ତିତ୍ୱ ଯେତେ ଆମ ସଂଗଠନ ଆମେ ଦେଖୁଛୁ, ସମସ୍ତେ ଯାଇକି ସେଇ ସଂଗଠନରେ ସେଇଠି ଯାଇକି ବକ୍ତା ହିସାବରେ, ପଥ ପ୍ରଦର୍ଶକ ହିସାବରେ ଭଜନ ଟ୍ରେନିଂ ହେବ। ରାମ ଲକ୍ଷ୍ମଣ ଭାଇ ସେଇ ସମୟ ଯାଇକି ଭଜନ ଟ୍ରେନିଂ କରୁଥିଲେ ଏବଂ ଶହ ଶହ ଲୋକଙ୍କର ସେଇଠି ଗ୍ୟାଦରିଂ ହେଉଥିଲା। ଭାଇ, ଆପଣ ଯେତେବେଳେ ଫେରିଲେ, କୋରାପୁଟରୁ ଫେରିଲେ, ଆପଣ ବାଳ ବିକାଶ କ୍ଲାସରେ ବସୁଥିଲେ ଏବଂ ଶ୍ରୀ ସତ୍ୟସାଇ ବାଳ ବିକାଶ ଗୋଟେ ହେଉଛି ଭଗବାନଙ୍କର ବଡ଼ ଦିବ୍ୟ ପ୍ରୋଜେକ୍ଟ। ଆପଣ ତ ବସୁଥିଲେ, ତାପରେ ଶ୍ରୀ ସତ୍ୟସାଇ ବାଳ ବିକାଶ ସହିତ ଆପଣଙ୍କୁ ସଂଶ୍ଳିଷ୍ଟ ହେବାର ସୁଯୋଗ ମିଳିଥିଲା? ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଯେଉଁ ପ୍ରକଳ୍ପ କଥା କହିଲେ, ମୁଁ ତାକୁ ଟିକେ ଭିନ୍ନ ଅର୍ଥରେ ନେବି। ଆଜ୍ଞା। ଭଗବାନ ତ ବାରମ୍ବାର କହିଛନ୍ତି ଏଇଟା ହେଉଛି ମଣିଷ ଗଢ଼ା କାରଖାନା। ମଣିଷ ଗୋଟେ, ତାମାନେ ଘର ତିଆରି କଲେ ଆଧାର ଯେମିତି ଭଗବାନ କହିଛନ୍ତି, ବାଳ ବିକାଶ ହେଉଛି ଫାଉଣ୍ଡେସନ୍ ଅଫ୍ ଅଲ୍ ଆକ୍ଟିଭିଟି। କାରଣ ବାଳ ବିକାଶକୁ ଗୋଟେ ସୀମିତ ପରିବେଶ ଭିତରେ ଆମେ ଗୋଟେ ପ୍ରୋଜେକ୍ଟ ହିସାବରେ ଯଦି ନେବା, ତାହେଲେ ତାର ସୀମିତତା ଭିତରେ ଆମେ ତାକୁ ରଖିପାରିବାନି। ତେଣୁ ଯେଉଁ ଫାଉଣ୍ଡେସନଟା ଭଗବାନ, ମୁଁ ଗାଁରେ ଆସିଲା ପରେ ଯେତେବେଳେ ବାଳ ବିକାଶ କ୍ଲାସ୍ରେ ବସୁଥିଲି, ମୋ ମନରେ ଭିତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାକେ ଯେ ଆମ ଗାଁରେ କିଛି ଏମିତି ଗୋଟେ ପିଲାଙ୍କର କ୍ଲାସ୍ ଚାଲନ୍ତା କି, ପିଲାଙ୍କର ଇଏ ଚାଲନ୍ତା କି, ବାଳ ବିକାଶ କ୍ଲାସ୍ ଚାଲୁଥିଲା। ଏବଂ ତାପରେ ଏ ଭିତରେ ଗୋଟେ ଭଗବାନ ମୋତେ ସୁଯୋଗ ଦେଲେ। ତା ଭିତରେ 1983 ମସିହାରେ ବାଳ ବିକାଶ କନଫରେନ୍ସ ଯେଉଁ ହେଲା ପ୍ରଶାନ୍ତିରେ, ତାକୁ ଯୋଗ, ସେଥିରେ ଯୋଗ ଦେବାର ମୋତେ ଭଗବାନ ସୁଯୋଗ ଦେଲେ। ସେଠି ଭଗବାନଙ୍କୁ ଦେଖିବାର ସ୍ୱତଃ ମୋର ଆକର୍ଷଣ ଥିଲା, ଯଦିଓ ଏତେ ପ୍ରବଳ ନଥିଲା। ଦେଖିବା ଯିବା ସାଥିରେ କିଛି ଆକର୍ଷଣ ଭଜନ ପ୍ରତି ହେଇକି ସଂଗଠନକୁ ଆସିଲି, ଠିକ୍ ଅଛି, ଗାଁରେ ଆସିକି ବାଳ ବିକାଶରେ ଇଏ କଲି, କିନ୍ତୁ ସମସ୍ତଙ୍କ ସାଥିରେ ଯିବାର ଗୋଟେ ଆନନ୍ଦ ଥିଲା, ଗୋଟେ ମୋଟୋ ମୋର ଥିଲା, ଯିବି ସେଇଠି ଜଏନ୍ କରିକି ଆସିବି। ଏବଂ ସେଇଟା ହେଉଛି ମୋର ଭଗବାନଙ୍କୁ ପ୍ରଥମ ଦର୍ଶନ 1983 ମସିହା ନଭେମ୍ବର ମାସରେ। ଭଗବାନଙ୍କୁ ଦେଖିଲା ପରେ ଆକର୍ଷଣଟା ବଢ଼ିବା ପାଇଁ ଆରମ୍ଭ ହେଲା। ଇଚ୍ଛା ଥିଲା ଅଲଗା ବୁଲିବା, କିନ୍ତୁ ଆକର୍ଷଣଟା ସ୍ୱତଃ ଗୋଟେ ହୃଦୟକୁ ଛୁଇଁଲା। ସେଇଠୁ ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ସମସ୍ତଙ୍କ ସାଥିରେ ମିଶିବା ଭିତରେ ଯେଉଁ ଭାବଟା ଆମ ସମସ୍ତଙ୍କର ଥିଲା, ସେଇଠୁ ଆସିଲା ପରେ ମୁଁ ନିଜେ ବାଳ ବିକାଶ କ୍ଲାସ୍ କିଛି ବର୍ଷ ପାଇଁ ଆରମ୍ଭ କଲି ନିଜେ। ଏବଂ ପିଲାମାନଙ୍କ ସାଥିରେ ମିଶିବା, ପିଲାମାନଙ୍କ ସାଥିରେ ଯେଉଁ ମୁଁ ଯେଉଁ ମୋ ଇଚ୍ଛା ତ କହିବାଟା ଉଚିତ ହେବନି, ଭଗବାନ ଯେଉଁ ସଂଗଠନ ଭିତରେ ବାଳ ବିକାଶକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି, ଯେଉଁ ମଣିଷ ଗଢ଼ା କାରଖାନା କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ କିଛି ସମୟ ଦେଇ ତାକୁ କିଭଳି କ୍ରିୟାନ୍ୱିତ କରାଯିବ ଏବଂ କିଛି ଗୋଟେ ପିଲା ତିଆରି କରାହେବ, ସେଇ ଚିନ୍ତାରେ ବାଳ ବିକାଶର ଗୋଟେ ଗୁରୁ ହିସାବରେ କିଛି ସମୟ ମୁଁ ଦାୟିତ୍ୱ ନିର୍ବାହ କଲି ଏବଂ ତାର ପରିଣତି ମୁଁ ଆଜି ପରିପ୍ରେକ୍ଷୀରେ ଯଦି କହିବି, 2 ମାସ ତଳେ ମୋର ଗୋଟିଏ ସଂଗଠନର ଗୋଟିଏ ମୋର କକା ପୁଅ ହବ, ସଂଗଠନରେ ଅତି ତାଙ୍କ ଘରେ ଭଜନ ହୁଏ ଆଜି ପର୍ଯ୍ୟନ୍ତ ମଧ୍ୟ, ତାଙ୍କର ପୁଅଟା 2 ମାସ ତଳେ ଚାଲିଗଲା। ଏବଂ ମୁଁ ଯେତେବେଳେ ଗାଁ ଛାଡ଼ିକି ବଲାଙ୍ଗୀର ଆସିଲି, ଗାଁ ସାଥିରେ ଟିକେ ସମ୍ପର୍କ ଥାଏ, ଅଛି ବି, କିନ୍ତୁ ସେ ମରିବାର 15 ଦିନ ପୂର୍ବରୁ ମୋତେ ଫୋନ୍ କଲା, ଅଧଘଣ୍ଟା କଥା ହେଲା ମୋ ସାଥିରେ। ଦାଦା ମୁଁ ତମକୁ ମିସ୍ କରୁଛି, ବହୁତ ମିସ୍ କରୁଛି। ମୋତେ ବହୁତ, କାହିଁକି ସେ ବାଳ ବିକାଶ କ୍ଲାସର ସେଇଟା ହେଉଛି। ଆଉ ଗୋଟେ ଛୁଆ ଏଇ ବାହୁଡ଼ା ଯାତ୍ରାରେ କହିଲା, ଦାଦା ଆମେ ତମ ସମସ୍ତଙ୍କୁ ମିସ୍ କରୁଛୁ ବହୁତ। ତେଣୁ ଯଦିଓ ଗାଁରେ ମୁଁ ରହିନି ଦୀର୍ଘ 2000ରୁ ଆଜି ପର୍ଯ୍ୟନ୍ତ ମୁଁ ବଲାଙ୍ଗୀରରେ ଆସିକି ଅଛି ମୋ ପ୍ରଫେସନକୁ ନେଇକି, ଇଏକୁ ନେଇକି, ହେଲେ ମଧ୍ୟ ସେହି ସମୟରେ ଯେଉଁମାନଙ୍କ ସାଥିରେ ମୁଁ ମିଶିଛି, ଅନେକ ପିଲାଙ୍କ ସାଥିରେ, ସେଇମାନଙ୍କ ଭିତରେ ଯେଉଁ ଆବେଗ ସୃଷ୍ଟି ହେଇଛି ଏବଂ ଭାବ ସୃଷ୍ଟି ହେଇଛି, ସେଇଟା ମୋ ପାଇଁ ହେଇନି। ତାଙ୍କ ସାଥିରେ କନେକ୍ଟିଭିଟି ଥିଲେ ବି, ଫିଜିକାଲି ଆମେ ମିଶୁନଥିଲେ ବି, ତାଙ୍କ କର୍ମକ୍ଷେତ୍ରରେ ସମସ୍ତେ ବ୍ୟସ୍ତ ଥିଲେ ବି, ଏଇ ଯେଉଁ ଭାବଟା ସେ ତାର ମୃତ୍ୟୁ ପୂର୍ବରୁ ମୋତେ ମନେ ପକାଇବା, ମୋତେ କାହିଁ ସେ ଭାବଟା ସିଏ ଦେଇଛନ୍ତି, ମୁଁ ଦେଇନି। ସେ ପିଲାଟା ଯିଏ କହୁଛି ସାର୍ ଆପଣଙ୍କୁ ଆମେ ମିସ୍ କରୁଛୁ, ସେଇଟା ମୋର କିଛି କର୍ତ୍ତୃତ୍ୱ ନାହିଁ। ସେ ଭାବଟା ଆସୁଛି କେଉଁଠି? ସେଇଟା ତ ମଣିଷ ପୁଣିଆ, ଜଣକୁ ଜଣେ ଦେଖିକି ହସିବା, ପ୍ରକାରାନ୍ତରେ ଯିଏ ଯେଉଁଠି ଥିଲେ ବି ତା ପ୍ରତି ଗୋଟେ କନେକ୍ଟିଭିଟି ରହିବା, ସେଇଟା କୌଣସି ବ୍ୟକ୍ତିତ୍ୱର ପରାକାଷ୍ଠା ନୁହଁ, ସେଇଟା ଦିବ୍ୟ କୃପା ନହେଲେ ସମ୍ଭବ ହେଇପାରେନି। ଏବଂ ସେଇ ଦିବ୍ୟ ଭାବଟା ସେ ବାଳ ବିକାଶ ମାଧ୍ୟମରେ ମୁଁ ନିଜକୁ ଅନୁଭବ କରିଛି ଏବଂ ତା ମାଧ୍ୟମରେ ଅନେକଙ୍କ ସାଥିରେ, ଅନେକଙ୍କ ସାଥିରେ, ସେଇ 2 ଜଣ ବୋଲି ନୁହେଁ, ତାଙ୍କ ସାଥିରେ ମିଶିବାର ଏବଂ ହୃଦୟକୁ ହୃଦୟ ଗୋଟେ ଯେଉଁ ସମ୍ପର୍କ ଭଗବାନ କହନ୍ତି, ସେଇ ଜିନିଷଟାକୁ ମୁଁ ବାଳ ବିକାଶ ମାଧ୍ୟମରେ ଅନୁଭବ କରିଛି। ଖୁବ୍ ସୁନ୍ଦର ଅନୁଭୂତି ଭାଇ। କାରଣ ବାଳ ବିକାଶ ମାଧ୍ୟମରେ ଯେଉଁ କନେକ୍ଟିଭିଟି କଥା କହିଲେ, ଏବଂ ଗୋଟେ ଭଗବାନ ଯାହାର ଆଧାର ଏବଂ ଭଗବାନ ଆଧାରରେ ସେ ସମ୍ପର୍କ ସୃଷ୍ଟି। ଭାଇ ଆପଣଙ୍କର କିଶୋର ଅବସ୍ଥା ଏବଂ ବାଳ ବିକାଶ ଜର୍ଣ୍ଣି ବିଷୟରେ ତ ଆମେ ଶୁଣିଲୁ। ଆପଣ ଯେଉଁ ଯୁବ ଅବସ୍ଥାରେ ଯେଉଁ ସାଂଗଠନିକ ଆକ୍ଟିଭିଟି ଥିଲା, ସେ ବିଷୟରେ ଟିକେ କୁହନ୍ତୁ। ଭାଇ ବାଳ ବିକାଶରେ ତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି, ଗାଁରେ ବି, ବେଲପଡ଼ା ସମିତିରେ ବି ମୁଁ, ଏବଂ ବେଳେବେଳେ ବଲାଙ୍ଗୀର ସମିତିରେ ମଧ୍ୟ ବାଳ ବିକାଶ କାର୍ଯ୍ୟକ୍ରମରେ ଏତେ ନୁହଁ, କିନ୍ତୁ ବେଲପଡ଼ା ଏବଂ ଆମ ଗାଁରେ ମୁଁ ବହୁତ ଭଗବାନଙ୍କ କୃପାରୁ, ତାଙ୍କରି କୃପାରୁ ଯେତେ ସମୟ ସେ ସୁଯୋଗ ଦେଇଥିଲେ ତାକୁ ନିର୍ବାହ କରିବାର ପ୍ରୟାସ କରିଛି। ଏବଂ ତାପରେ ଯେତେବେଳେ ମୁଁ ବଲାଙ୍ଗୀରରେ +2 ପରେ ଆୟୁର୍ବେଦ କଲେଜରେ ଜଏନ୍ କଲି 1984ରେ, ସେହି ସମୟରେ ମୋର +2 ପଢ଼ିବା ସମୟରେ, ଇଣ୍ଟରମିଡ଼ିଏଟ୍ ପଢ଼ିବା ସମୟରେ ମୋର ଜଣେ ଗୁରୁ ଥିଲେ, ପୂଜ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦଳେଇ, କେମିଷ୍ଟ୍ରି ଲିଡର ଥିଲେ ସିଏ, ବର୍ତ୍ତମାନ ବାଲେଶ୍ୱରରେ ରହୁଛନ୍ତି। ସିଏ ବିଭୁ ପ୍ରସାଦ ସରକାର, ସେହି ସମୟରେ ବଲାଙ୍ଗୀରର ଲୋକ, କିନ୍ତୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ ସିଏ, ଭାଗବତ ହୋତା ମଉସା, ତାଙ୍କ ସାଥିରେ ମିଶିକି ମୁଁ ପ୍ରତ୍ୟେକ ଦିଗକୁ ସଂଗଠନରେ ମିଶିକି ସଂଗଠନର ପ୍ରତ୍ୟେକ ଦିଗକୁ ଜାଣିବାକୁ ଚେଷ୍ଟା କରିଛି, ସଂଗଠନର ଶୃଙ୍ଖଳାକୁ ବି ଜାଣିବାକୁ ଚେଷ୍ଟା କରିଛି। ପୂଜ୍ୟ ପୂର୍ଣ୍ଣଚନ୍ଦ୍ର ଦଳେଇ ମଉସା, ବିଭୁ ସରକାର ଯିଏ ଥିଲେ, ସେମାନେ ପ୍ରାକ୍ଟିକାଲି ଭଗବାନଙ୍କର ଶୃଙ୍ଖଳାର ନୀତିକୁ ନେଇକି ସେମାନେ ସାଲିସ କରିବା ଲୋକ ନଥିଲେ ଏବଂ ସେଇ ଅନୁସାରେ ଆମକୁ ଗଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କୋଉଠି କେମିତି କରିବା ଦରକାର, କୋଉଠି କିଏ ବସିବା ଦରକାର, କୋଉଠି କେମିତି ଡ୍ରେସ୍ କୋଡ୍ ହେବା ଦରକାର, କେମିତି ଶୃଙ୍ଖଳା କେଉଁଠି ହେବା ଦରକାର, ସେବା କେମିତି ହେବା ଦରକାର, ସେମାନେ ପ୍ରଥମେ ଝାଡ଼ୁ ଧରୁଥିଲେ, ଝାଡ଼ୁ ଧର ବୋଲି କାହାକୁ କହୁନଥିଲେ। ବହୁତ ବଢ଼ିଆ। ଦିନ ରାତି ସଂଗଠନ ବିଷୟରେ, ରାତିରେ ସେମାନଙ୍କର କନସେପ୍ଟ ସକାଳୁ ଯାଇକି ସନ୍ଧ୍ୟାରେ ସଂଗଠନର କାମ ସାରିବା, କେଉଁଠି ଗୋଟେ ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟ ନଥିଲା। ମୁଁ ତାଙ୍କୁ ଦେଖି ବହୁତ ନିକଟରୁ ଦେଖିବାର ଚେଷ୍ଟା କରିଛି। ଯେଉଁ ଗାଁକୁ ଯିବେ ଗ୍ରାମ ଦର୍ଶନ ପ୍ରୋଗ୍ରାମରେ, ତା ଆଗ ଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେବ, ରାତିରେ ଶୀତରେ ଥୁରୁ ଥୁରୁ ଆମେ ହେଉଥିବୁ ସମସ୍ତେ, ପାଳ ପକେଇକି ଆମେ ରାତିରେ ଶୋଇବୁ, ସେ ଗାଁରେ ରହିବୁ, ଗାଁ ଲୋକଙ୍କ ସାଥିରେ ମିଶିବୁ। ତାପରେ ସକାଳୁ ନଗର ସଂକୀର୍ତ୍ତନ ସେଇ ଶୀତରେ ହେବ, ଥଣ୍ଡା ପାଣିରେ ଗାଧେଇବେ, ପୋଖରୀରେ ଯାଇକି ପୋଖରୀ ସଫା କରିବେ, ଏବଂ ତାପରେ ଦିନର କାର୍ଯ୍ୟକ୍ରମ ହେବ, ତାପରେ ଫେରୁଥିଲୁ। ଏବଂ ସେଇଠି ଯେଉଁ ଗୋଟେ ସମ୍ପର୍କ ଲୋକମାନଙ୍କ ସାଥିରେ ଆମର ହେଉଥିଲା, ଏବଂ ଭଗବାନଙ୍କର ପ୍ରେମର ଯେଉଁ ହେଡ୍, ହ୍ୟାଣ୍ଡ ଆଣ୍ଡ ହାର୍ଟର କଥା ଭଗବାନ କହନ୍ତି, ସେଇ ତିନିଟି ଜିନିଷ ସମନ୍ୱୟ ସେଇଠି ଆମେ ଦେଖିବାକୁ ମିଳୁଥିଲା। ଭଗବାନ କହିଛନ୍ତି ନା, ସଂଗଠନ ଦେଇଛି ଆମର ଚିତ୍ତଶୁଦ୍ଧି ପାଇଁ, ସଂଗଠନ ତମକୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଦେଇନି। ତେଣୁ ମନଟାକୁ ପ୍ୟୁରିଫାଏ କରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ 3-4 ଜଣଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଁ ସଂଗଠନରେ ବିଭିନ୍ନ ଜିନିଷ ଶିଖିବାର ପ୍ରୟାସ କରିଛି। ଏବଂ ଆମ ଯୁବ ବୟସର ଜଣେ ଭାଇ ମରିଗଲେଣି, ଭାଇ ଅଞ୍ଜନ ଦାସ, ସେ କହିବ ଚାଲ ଆଗେଇ ଚାଲ। ମୋ ସିନିୟର ଥିଲେ ଭାଇ, ସେ ବର୍ତ୍ତମାନ ତାଙ୍କ ଶରୀରରେ ନାହାନ୍ତି, ଏଇଠି ଚାଲିଗଲେଣି, ଭଗବାନଙ୍କ ପାଦ ପଦ୍ମରେ ଲୀନ ହୋଇଗଲେଣି। ବଡ଼ ଭାଇ ବିଜୟ କୁମାର ମିଶ୍ର ବୋଲି ଜଣେ, ଅଶୋକ କୁମାର ମିଶ୍ର, ଏମାନଙ୍କର ସାଥିରେ ମିଶିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବାବସ୍ଥାରେ ଏଇ 3-4 ଜଣଙ୍କର ଏବଂ ସିନିୟର ଭିତରେ 3-4 ଜଣ ଯେଉଁମାନେ ଥିଲେ ତାଙ୍କ ଭିତରେ ମିଶିକି ଯେଉଁ ଭାବରେ ସଂଗଠନର, କାରଣ ମାଡ଼ି ଚାଲିବା କଥା ଗୋଟେ ଶବ୍ଦ ଅଛି, ଚାଲ ମାଡ଼ି ଚାଲ, କେଉଁଠି କ'ଣ ହେଉଛି କିଛି ନାହିଁ, କ'ଣ କରିବା ଦରକାର କୁହ, ପ୍ଲାନିଂ ହୁଏ। ଏବଂ ମାଡ଼ି ଚାଲିବା ଶବ୍ଦଟି ଯେଉଁଟା ଅଛି, ତାଙ୍କଠୁ ଅନେକ ଜିନିଷ ମୁଁ ଶିଖିଛି ଏଇ ପରିପ୍ରେକ୍ଷୀରେ। କାରଣ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଗାଁରେ ବଡ଼ ବଡ଼ ହିସାବରେ 3-4ଟା ଚକ୍ଷୁ ଚିକିତ୍ସା ଶିବିର ଆମେ କରିଥିଲୁ। ସାଧାରଣ କଥା, ଦଳେଇ ମଉସା ଥାଆନ୍ତି, ବିଭୁ ସରକାର ମଉସା ବୋଧେ ନଥିଲେ ସେ ସମୟରେ। ଗୋଟିଏ ମଉସା ଟିକେ କ୍ଷୀର ପିଇବା ପାଇଁ ମୋତେ କହିଲେ ଯେ ଟିକେ କ୍ଷୀର ଦିଅ ବାବା, ରାତିରେ ମୁଁ ଟିକେ କ୍ଷୀର ପିଇବି। ମୁଁ ଗଲି, ଷ୍ଟୋର ରୁମ୍ରେ କ୍ଷୀର ଥିଲା, କିନ୍ତୁ ମୋର ଟିକେ ଲୋଭ ଥିଲା ଯେ ସକାଳେ ଟିକେ ଶୀତ ହେଉଛି, ଶୀତ ଦିନ ମୁଁ ଟିକେ କ୍ଷୀର ପିଇବି, ତେଣୁ କ୍ଷୀରକୁ ଟିକେ ରଖିଦେଲି ଏବଂ କ୍ଷୀରରେ ଟିକେ ପାଣି ମିଶାଇକି ତାଙ୍କୁ ନେବା ପାଇଁ ଦଳେଇ ମଉସା ପଛରୁ ଦେଖୁଥିଲେ। ସେ କହିଲେ, ରସରାଜ ଯା ଦେଖିବୁ, ସେ ବାପା ଏବେ ଆଉ ତୋ କ୍ଷୀର ପିଇବେନି କହିଲେ। ମୁଁ କହିଲି ନାଇଁ କିଛି ନାହିଁ, ଅସୁବିଧା ନାହିଁ, କିଛି ନାହିଁ। ମୁଁ ନେଇକି ଗଲି, ବିଶ୍ୱାସ କରିବେନି, ସେ ମଉସା ଯିଏ 5 ମିନିଟ୍ ପୂର୍ବରୁ କ୍ଷୀର ମାଗୁଥିଲେ ଆଉ କ୍ଷୀର ପିଇଲେନି। କାରଣ ମୋର ସ୍ୱାର୍ଥକୁ ମୁଁ ପ୍ରାୟୋରିଟି ଦେଇଛି। ସକାଳେ ମୁଁ ଚା ପିଇବି, ଥଣ୍ଡା ହେଉଛି, ଏବଂ କ୍ଷୀରରେ ପାଣି ମିଶିଥିଲି। ତେଣୁ ଭଗବାନଙ୍କ ସଂଗଠନରେ କାମ କରିବା ଖଣ୍ଡାଧାରରେ ଚାଲିଲା ଭଳିଆ, ଆପଣ ଏପଟ ହେଇପାରିବେନି କି ସେପଟ ହେଇପାରିବେନି। ଭାବକୁ ଯଦି କାର୍ଯ୍ୟ ସହିତ ନ ଯୋଡ଼ିଛନ୍ତି, ସେଟା ଭଗବାନଙ୍କ ପାଖରେ ସମର୍ପଣ ହେଇପାରିବନି। ଭାବ ଯେତେବେଳେ ସମର୍ପିତ ହେବ, ତାହା ପ୍ରେମରେ ପରିଣତ ହେବ। ଏଇ ଭାବଟାକୁ ନେଇକି ଯଦି ନ ଚାଲିବା, ତେଣୁ ବିଭିନ୍ନ ପ୍ରକାର ଗାଁରେ, କାରଣ ଗାଁରେ ସେବାର ପରମ୍ପରା ମୁଁ ଆଗରୁ କହିଛି, ଅନେକ ମୋ ଅଜା ସମୟରେ ବିଭିନ୍ନ ପୋଖରୀ ସଫା କରିବା, ରାସ୍ତାଘାଟ ସଫା, ଏଇଟା ଥିଲା। କିନ୍ତୁ ସତ୍ୟସାଇ ସଂଗଠନ ମାଧ୍ୟମରେ ଆମ ଗାଁମାନଙ୍କୁ ବିଭିନ୍ନ ଜାଗା ଜାଗା ସାନିଟେସନ ପ୍ରୋଗ୍ରାମ ଯେଉଁ କହୁଛୁ, ସ୍ୱଚ୍ଛତାର ଦିବ୍ୟତା, ଆଜି ଆମେ ଅକ୍ଟୋବର 2ରୁ ଅକ୍ଟୋବର 20 କରୁଛୁ, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଆମ ସଂଗଠନ ହେବା ଦରକାର। ୟା ଗୋଟେ କାର୍ଯ୍ୟକ୍ରମ ବିଷୟରେ ଯେମିତି ଗୋଟେ ପ୍ରୋଜେକ୍ଟ ହିସାବରେ ନ ନେଇକି ଏ ନିରନ୍ତର ପ୍ରକ୍ରିୟାକୁ ଆମେ ସମସ୍ତେ ସାନିଟେସନ ଦ୍ୱାରା ଯେଉଁ ଆଜି ଅନେକ କାର୍ଯ୍ୟକ୍ରମ କେମିତି ଯୋଡ଼ିକି ଆମ ସଂଗଠନ କରିଛି, ସର୍ବେ ସନ୍ତୁ ନିରାମୟ ହଉ କିମ୍ବା ସ୍ୱଚ୍ଛତାରୁ ଦିବ୍ୟତ୍ୱ ହଉ, ଏଇ ପ୍ରକ୍ରିୟାଟା ଗୋଟେ ନିରନ୍ତର ଧାରା। ଆମେ ସଂଗଠନ ମାଧ୍ୟମରେ ତାକୁ ଗାଁକୁ ଯିବା, ଗାଁ ସେବାଗ୍ରାମ କଥା କହୁଛୁ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଜିନିଷ ଭଗବାନ ବିଭିନ୍ନ ଲୋକ ମାଧ୍ୟମରେ ପ୍ରେରଣା ଦିଅନ୍ତି, ଯାହାକି ସଂଗଠନରେ ଏଇ ଯୁବା ଅବସ୍ଥାରେ ଅନେକ କିଛି ମୁଁ ଶିଖିଛି, ଅନେକ କିଛି ପ୍ରେରଣା ପାଇଛି ଏବଂ ଅନେକ କିଛି ଜୀବନର ଅନୁଭବ ହେଉଛି। ଏବଂ ସେ ଅନୁଭବ ଆଜି ମନ ଭିତରେ ଗୋଟେ ପ୍ରାବଲ୍ୟ ସୃଷ୍ଟି କରୁଛି ଯେ କେବଳ ଭଗବାନ ହିଁ ଆମ ଜୀବନର ସର୍ବସ୍ୱ, ସଂସାର ଥାଇପାରେ, ପରିବାର ଥାଇପାରେ, କିନ୍ତୁ ତା ଭିତରେ ଭଗବତ ସତ୍ତାକୁ ଉପଲବ୍ଧି କରିବାର ଗୋଟେ ପ୍ରେରଣା ଏବଂ ଇଚ୍ଛା ଭଗବାନ ଆମ ସମସ୍ତଙ୍କୁ ଦେଇଛନ୍ତି। ତାଙ୍କୁ ହିଁ ଜୀବନରେ ଆମେ ସମସ୍ତେ ଅନୁଭବ କରିବା ଦରକାର। ଏଇଟା ସେଇ ସମୟରୁ ଯେଉଁ ଯୁବାବସ୍ଥାର ପ୍ରଶ୍ନ ଆପଣମାନେ କରୁଥିଲେ, ସେଇ ସମୟରୁ ହିଁ ମୋ ଜୀବନରେ ଗୋଟେ ଛାପ ସଂଗଠନ ମାଧ୍ୟମରେ, ବିଭିନ୍ନ ମଉସାଙ୍କ ମାଧ୍ୟମରେ ମୁଁ ଅନୁଭବ କରିଛି ଏବଂ ତାକୁ ଜୀବନରେ ଗୋଟେ ଧାରା ହିସାବରେ ନିଜ ଭିତରେ ଏବଂ ଅନ୍ୟ ଭିତରେ ତାକୁ ପ୍ରତିଷ୍ଠିତ କରିବା ପାଇଁ ମୁଁ ସଦାସର୍ବଦା ପ୍ରଚେଷ୍ଟିତ ଅଛି, ଚେଷ୍ଟିତ ଅଛି ଏବଂ ତାକୁ ଗ୍ରହଣ କରିବାର ଚେଷ୍ଟା କରୁଛି। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଭାଇ। ଏବଂ ଭଗବାନ କାହା ନା କାହା ମାଧ୍ୟମରେ, ଚାହେ ସେ ଆମ କଲେଜର ଗୁରୁ ହୁଅନ୍ତୁ ବା ବରିଷ୍ଠ ମଉସା ହୁଅନ୍ତୁ, କାହା ମାଧ୍ୟମରେ କିଛି ନା କିଛି ଶିକ୍ଷା ଆମକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଖୁବ୍ ମଜାଦାର ଜିନିଷଟି କହିଲେ କି ସେ କ୍ଷୀର ଗରମ କରିକି ଦେଇ ଦେଇଥିଲୁ, ବୋଧ ହୁଏ ସେ ପିଇ ଦେଇଥାନ୍ତେ, କିନ୍ତୁ ଭଗବାନ ସେ କ୍ଷୀର ମାଧ୍ୟମରେ ଆପଣଙ୍କୁ ବି ଶିକ୍ଷା ଦେବା ପାଇଁ ଚାହୁଁଥିଲେ କି ଦେଲୁନି, ସ୍ୱାର୍ଥକୁ ଜଗିଲୁ, ସେଥିପାଇଁ ସେ ପିଇଲେନି। ଏଇଟା ବହୁତ ବଢ଼ିଆ ଅନୁଭୂତି ଥିଲା। ଏବଂ ଆପଣଙ୍କର ଏଇ ଯୁବା ଅବସ୍ଥାରେ ଯେଉଁ ଜର୍ଣ୍ଣି, ଆଗେ ଯେମିତି କହିଲେ ଯେ ଝାଡ଼ୁ ଆଗେ ସାର୍ମାନେ ଧରି ପାରୁଥିଲେ, ସେମାନେ କହୁନଥିଲେ, we learn from their actions. କହିବା ଅପେକ୍ଷା ଆମେ ତାଙ୍କ ଆକ୍ସନରୁ ଆମେ ଶିଖୁଥିଲେ। ସେ ଝାଡ଼ୁ ଧରି, ସାର୍ ଝାଡ଼ୁ ଧରୁଛନ୍ତି, ମୁଁ ଛିଡ଼ା ହେଇଛି, ମୋତେ ଖରାପ ଲାଗିବ, କହୁନଥିଲେ କାହାକୁ। ତ ସେଇ ଜିନିଷଟା ସ୍ୱତଃପ୍ରବୃତ୍ତ ଭାବେ ଆମ ଭିତରେ ଇନକଲକୁଲେଟ୍ ହେଉଥିଲା ବା ଆମ ଭିତରେ ସେ ସଂସ୍କାରିତ ଆମକୁ ସେ କରୁଥିଲେ, ସଂସ୍କାରିତ କରୁଥିଲେ, କିନ୍ତୁ ଜଣା ପଡ଼ୁନଥିଲା। ଆମେ ଟ୍ରାନ୍ସଫର୍ମ ହେଇଯାଇଛନ୍ତି, ଆମେ ଜାଣିପାରୁନଥିଲେ। ଏଇ ଯେଉଁ ସଂସ୍କାର ଶିକ୍ଷା ଯେଉଁ ଆମକୁ ଆମ ଭଗବାନ ଶ୍ରୀ ସତ୍ୟସାଇ ଏବଂ ଆମ ଗୁରୁମାନେ ଦେଇଛନ୍ତି, ଆମ ପାଇଁ ଏଇଟା ଜିନିଷ ଭାଇ ଅମୂଲ୍ୟ ଧନ। ଏଇ ଜିନିଷ ମୁଁ ଆପଣଙ୍କର ଏଇ ଯେଉଁ କଥାବାର୍ତ୍ତା ଆପଣ ଯେଉଁ କହିଲେ ଏଇ ବିଷୟରେ, ମୁଁ ମମେ ମମେ ସେ ଜିନିଷଟା ଅନୁଭବ କରୁଥିଲି। ଭାଇ, ଆମ ସମସ୍ତଙ୍କର ଭଗବାନ ବାବାଙ୍କ ପ୍ରତି ଗୋଟେ ଦିବ୍ୟ ଆକର୍ଷଣ ଥାଏ ଏବଂ ସେ ଦିବ୍ୟ ଆକର୍ଷଣ ଭିତରେ ଗୋଟେ ବଡ଼ ଆକର୍ଷଣ ହେଉଛି ପ୍ରଶାନ୍ତି ସେବା। ପ୍ରଶାନ୍ତି ସେବାର ସୁଯୋଗ ଆପଣଙ୍କୁ କେବେ ଆଉ କେମିତି ମିଳିଛି? ପ୍ରଶାନ୍ତି ସେବା ଅନେକ ଥର ଭଗବାନ ପ୍ରଶାନ୍ତି ସେବା କରିବାର ସୁଯୋଗ ଦେଇଛନ୍ତି। ସମସ୍ତେ କହନ୍ତି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କହନ୍ତି ନା, ମୁଁ ସେଇଟା ବୈକୁଣ୍ଠ, ମର୍ତ୍ତ୍ୟ ନୁହଁ, ସେଇଟା ସେଇଟା ବୈକୁଣ୍ଠ। ଆଜି ବି କୁଲବନ୍ଧଲରେ ବସିଲା ବେଳେ ସେ ଆଖି ଦୁଇଟି ଦିଶେ, ସେଇଠି ସାଇ ସମାଧି ନୁହଁ, ସାଇ ସନ୍ନିଧି, ସେ ଆଖି ଦୁଇଟି ହିଁ ଦିଶେ, ସେ ପାଦ ଦୁଇଟି ଦିଶେ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି। ତା ଛଡ଼ା ସେଇଠି ମୁଁ ମାର୍ବଲ ପଥର ଗୋଟେ ସମାଧି ମୁଁ ସେଇଠି ଦେଖିନି କେବେ। ଆଜ୍ଞା। ଏବଂ ପ୍ରଶାନ୍ତି ସେବାରେ ମୁଁ ସବୁବେଳେ ଚେଷ୍ଟା କରେ। ସମସ୍ତେ କହନ୍ତି କୁଲବନ୍ଧଲରେ ଆମକୁ ସେବା ଦିଅ, କୁଲବନ୍ଧଲରେ ଆମେ କରିବା, ତା ପାଇଁ ଅନେକ ଲୋକ ଚାହାନ୍ତି ପ୍ରଶାନ୍ତି ଆଶ୍ରମ ଭିତରେ ସେବା କରିବା ପାଇଁ। ବଟ୍ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଛି ପ୍ରଶାନ୍ତି ସେବାରେ ସୁପର ହସ୍ପିଟାଲରେ ସେବା କରିବା ପାଇଁ। କାରଣ ଭଗବାନ ଯେତେବେଳେ ଏଇ ସୁପର ହସ୍ପିଟାଲଟା ତିଆରି କଲେ ଏବଂ ସେଇଠି ସେ ରୋଗମାନଙ୍କ ଭିତରେ ହସ ସୃଷ୍ଟି କରିବାକୁ ଚେଷ୍ଟା କଲେ, ତା ମଧ୍ୟରେ ଯେଉଁ ସୁଯୋଗଟା ଦେଲେ, ସେଇ ହସକୁ, ତାଙ୍କ ହସ ଭିତରେ ଆମକୁ ହସକୁ ମିଶେଇବାର ଯେଉଁ ଗୋଟେ ମାଧ୍ୟମ କଲେ ଭଗବାନ ହସ୍ପିଟାଲ ମାଧ୍ୟମରେ, ଆପଣ ସେଇଠି ଯାଇକି ଦେଖିଲେ ଦେଖି ଗୋଟେ ଅନୁଭୂତି, ଯେତେ ଗ୍ଲାନି ଥାଉ, ଯେତେ ମନରେ କଷ୍ଟ ଥାଉ, ଯେତେ ଜୀବନରେ ଯାହା କିଛି ବି ଥାଉ, ସେଇଠି ଯାଇକି ସେ ରୋଗୀମାନଙ୍କ ସାଥିରେ କଥା ହେବେ, ଡାକ୍ତରମାନଙ୍କ ସାଥିରେ ମିଶିବେ, ତାଙ୍କୁ ସାଥିରେ ତାଙ୍କ କଷ୍ଟଟା ଯେତେବେଳେ ଶୁଣିବେ, ଆପଣଙ୍କ କଷ୍ଟଟା ସେମାନଙ୍କ କଷ୍ଟଠୁ ଛୋଟ ହେଇଯିବ। ଏଇଟା ମୋର ବ୍ୟକ୍ତିଗତ ଭାବରେ ଭାବିଛି। ଏବଂ ସେଇ ହସିବା ଭିତରେ ଯେଉଁ ହୃଦୟରୁ ହୃଦୟରୁ ଭାଷା, ସେମାନଙ୍କ ଭିତରେ ଅନେକ ଗ୍ଲାନି ଥିବ, ପ୍ରଶ୍ନ ଥିବ, ତାଙ୍କର ଆବେଗ ଥିବ, କିନ୍ତୁ ତାଙ୍କ ସାଥିରେ ମିଶିଲା ପରେ ଯେଉଁ ରିଲାକ୍ସେସନ୍ ସେ ପେସେଣ୍ଟ ଭିତରେ ହବ ଏବଂ ସେ ହସିବାକୁ ଚେଷ୍ଟା କରିବ, ସେଇ ହସଟା ଭିତରେ ସେ ଭଗବାନଙ୍କର ଯେଉଁ ପ୍ରେମକୁ ଦେଖିବାର ଯେଉଁ ପ୍ରୟାସ, ସେଇଟା ସୁପର ହସ୍ପିଟାଲ ସେବାରେ ମୁଁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ଏବଂ ଦ୍ୱିତୀୟ ଜିନିଷ, 2018 ମସିହାରେ ନାରାୟଣ ସର ଭାଇ ରାଜ୍ୟ ସଭାପତି ଥାନ୍ତି, ମୋତେ ହଠାତ୍ ଫୋନ୍ କଲେ, ଭାଇ ଆପଣ ଏଥର ସୁପର ହସ୍ପିଟାଲର ଗ୍ରୁପ୍ ଲିଡର ଦାୟିତ୍ୱ ନେବେ। ଗ୍ରୁପ୍ ଲିଡର ହେବା କେମିତି ତାର ଦାୟିତ୍ୱ, ସତ କହିଲେ ମୁଁ ହଁ କହିଦେଲି ସିନା, ମୋ ମନରେ ବହୁତ ଭୟ ଥିଲା। କେମିତି ହେବ, କ'ଣ ହେବ, ଏଡ଼େ ବଡ଼ ଅନୁଷ୍ଠାନରେ ଡାଇରେକ୍ଟର ଅଛନ୍ତି, ଡାକ୍ତରମାନେ ଅଛନ୍ତି, ତାକୁ କେମିତି ଡିଲ୍ କରାଯିବ। ଏବଂ ଯେଉଁଦିନ ଆରମ୍ଭ ହେଲା ସେବା, ଗଣେଶ ଭଗବାନଙ୍କ ପାଖରେ ଡୁମ୍ରେ ଯାଇକି ମୁଁ ମୁଣ୍ଡିଆ ମାରିଲି, ମୁଁ କିଛି କରୁନି, ଆପଣ ହିଁ ହର୍ତ୍ତାକର୍ତ୍ତା ବିଧାତା, ଆପଣଙ୍କୁ ସମର୍ପଣ କଲି କଲି। ଏବଂ ଯେତେବେଳେ ସେବା ସରିଲା, ହୁଏତ କାହାକୁ କ'ଣ ହେଇଥାଇ ନପାରେ, ଯାହା ସାଥିରେ ମିଶିଛି ସମସ୍ତେ ମିଶିକି କାନ୍ଦିଛୁ ଆମେ। କେବଳ ଗୋଟିଏ ଭାବ, ମାର୍କଣ୍ଡିର, ଆପଣମାନେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ମାର୍କଣ୍ଡିର ଭାଇମାନେ ଭାଷା ବୁଝନ୍ତିନି, ତେଲୁଗୁ, ସେମାନେ ତେଲୁଗୁ ପ୍ରୋମିନେନ୍ସି ତାଙ୍କ ପାଖରେ ଅଛି, ଆମେ ଓଡ଼ିଆକୁ ମୋ ଭାଷା ବୁଝନ୍ତିନି। କିନ୍ତୁ ଆସିଲା ବେଳେ ସେ ଭାଇ ମାନେ ମୋତେ ଆଲିଙ୍ଗନ ମୁଦ୍ରାରେ ଏମିତି କାନ୍ଦୁଥିଲେ, ଯେଉଁ ଭାଇ ବେଗ ଧରିକି ଯାଉଥିଲେ ତାଙ୍କ ପାଖରେ ଦି ଅଶ୍ରୁ, ଦୁହିଁଙ୍କ ଭିତରେ ଯେଉଁ ଭାବର ଅଶ୍ରୁ ଆଦାନ ପ୍ରଦାନ ହେଉଥିଲା, ତାକୁ ଦେଖିଲେ ମନେ ହେଉଥିଲା ମୁଁ କିଛି କରିନି, ମୋର କର୍ତ୍ତୃତ୍ୱ କିଛି ନଥିଲା ସେଇଠି। କେବଳ ଗୋଟିଏ ଜିନିଷ କଥା ହେଉଥିଲା, ତାଙ୍କରି ପ୍ରେମ, ଗୋଟିଏ ଜିନିଷ କାମ କରୁଥିଲା, ତାଙ୍କରି ଭାବ, ଗୋଟିଏ ଜିନିଷ କଥା କହୁଥିଲା, ତାଙ୍କରି ହୃଦୟ, ଆଉ କିଛି ନୁହଁ। ତେଣୁ ପ୍ରଶାନ୍ତି ସେବା, ଆମେ ଭାବୁ ପ୍ରଶାନ୍ତି ସେବା ଗଲେ, ସେଇ ଆଶ୍ରମ ଭିତରେ ସେବା କଲେ ହିଁ ଭଗବାନଙ୍କର ପ୍ରେମଟାକୁ ଆମେ ବେଶୀ ଅନୁଭବ କରିବା, ବୋଧେ ନୁହଁ। 7 କିଲୋମିଟର ଦୂରରେ କିଛି ନୁହଁ, ଭଗବାନ ଏଇଠି ଯେଉଁ ଡାକ୍ତରଖାନା ତିଆରି କରିଛନ୍ତି, ରୋଗୀ ମୁହଁରେ ହସ ହିଁ ଭଗବାନଙ୍କୁ ହସେଇଥିବ। ସେଇ ହସଟା, ସେ ମହାର୍ଘ୍ୟ ହସକୁ ଅନୁଭବ କରିବାର ଏକମାତ୍ର ମାଧ୍ୟମ ହେଉଛି ସୁପର ହସ୍ପିଟାଲ ସେବା, ଯାହାକୁ କି ମୁଁ ସର୍ବୋତ୍ତ ଭାବରେ ପ୍ରାଧାନ୍ୟ ଦିଏ। ଏବଂ ଯେତେବେଳେ ବିଶ୍ୱ ସମ୍ମିଳନୀ ସମୟରେ ବି ହେଇଥିଲା, ଆମକୁ ଅନେକ ଭାଇ ଭଉଣୀଙ୍କ ମାନଙ୍କ ସାଥିରେ, ଭାଇମାନଙ୍କ ସାଥିରେ PS ସେବା କରିବାର ସୁଯୋଗ ମିଳିଥିଲା। ଏବଂ ସେଇଠି ମଧ୍ୟ ହସ୍ପିଟାଲରେ ଯେଉଁଠି ଏବେ ବର୍ତ୍ତମାନ ଅର୍ଥୋପେଡିକ୍ ୱାର୍ଡ଼ ଅଛି, ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ଼, ସେଇ ବାଟରେ ମୋତେ ସେବା ମିଳିଥିଲା। ଏବଂ ସେଇ ୱାର୍ଲଡ କନଫରେନ୍ସ ମଧ୍ୟରେ ପାଖରେ ମଧ୍ୟ ଭଗବାନ ପ୍ରାର୍ଥନା ତ ଥାଏ ସମସ୍ତଙ୍କର, କାହାକୁ କେଉଁ ରୂପରେ ଦର୍ଶନ ଦେବେ, କିନ୍ତୁ ସେଇ ଅର୍ଥୋପେଡିକ୍ ୱାର୍ଡ଼ ଦେଇକି ଭଗବାନ ଚାଲି ଚାଲିଗଲେ ଏବଂ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମୁଁ ଲାଭ କରିଥିଲି। ତେଣୁ ପ୍ରଶାନ୍ତି ସେବାରେ ଯେଉଁ ଆନନ୍ଦ, ସେ ବୈକୁଣ୍ଠରେ ଲକ୍ଷ୍ମୀ ପାଦ ସେବାରେ ଯେଉଁ ଆନନ୍ଦ ମିଳେ, ସେ କ୍ଷୀରସାଗରରେ ଶୋଇକି ଥିଲାବେଳେ ଶାନ୍ତ ଭାବରେ ଯେଉଁ ଭଗବାନଙ୍କର ସନ୍ଦର୍ଶନର ପ୍ରଭାଟା ଫୁଟି ଉଠେ, ପ୍ରଶାନ୍ତି ସେବା ଆମ ସମସ୍ତଙ୍କ ପାଇଁ ଗୋଟେ ସେଇଭଳି ସୁଯୋଗ। ଏବଂ ତାଙ୍କୁ ଆମେ ସମସ୍ତେ ଜଣେ ଆଶ୍ରିତ ଭାବରେ, ଜଣେ ଭକ୍ତ ଭାବରେ ତାକୁ ନିଭେଇବା ଦରକାର, ତାକୁ ଆଡ଼େଇବା ଉଚିତ ନୁହଁ। ସମସ୍ତେ ପ୍ରଶାନ୍ତି ସେବାରେ ଯେଉଁ ଆନନ୍ଦ, ସେଇ ଆନନ୍ଦଟା ଆଉ କେଉଁଠି ମିଳେନି। ଯଦିଓ ସଂଗଠନରେ ଆମେ ସବୁ ଜାଗାରେ ସବୁଠି କାମ କରୁଛୁ, ଭଗବାନଙ୍କ ପ୍ରେମ ଅଛି, କିନ୍ତୁ ସେଇ ସନ୍ନିଧିରେ ଫିଜିକାଲ ଏକ୍ଜିଷ୍ଟେନ୍ସ ପାଖରେ ଆମେ ଟିକେ ଘଷି ହେଇକି ଯିବାର ସୁଯୋଗ ମିଳେ ସେଇଠି। ଆଜ୍ଞା, ସେଇ ଜିନିଷଟା, ସେଇ ଫିଜିକାଲ ପ୍ରକ୍ସିମିଟିକୁ ଆମେ ଆଜି ମଧ୍ୟ, ଭଗବାନଙ୍କ ଶରୀର ନାହିଁ ସିନା, କିନ୍ତୁ ତାଙ୍କର ସେ ଫିଜିକାଲ ପ୍ରକ୍ସିମିଟି ଆମେ ସମସ୍ତେ ଆଜି ବି ଅନୁଭବ କରୁଛୁ। ଯାହାକୁ କହିବେ ସେଇ ଭାବଟାକୁ ବର୍ଣ୍ଣନା କରିବା ସହଜ ନୁହେଁ। ଚମତ୍କାର ଅନୁଭୂତି ଭାଇ। କାରଣ ପ୍ରଶାନ୍ତି ସେବା ଯେଉଁ ଆପଣ ଯେଉଁ ଏକ୍ସପିରିଏନ୍ସ କହିଲେ, ସମସ୍ତଙ୍କ ମନରେ ଏକ ନିଆରା ଅନୁଭୂତି ଯାହାକୁ କୁହନ୍ତି, ଭଗବାନଙ୍କୁ ଦେଖିବା ଏତେ ପାଖରୁ, ଏବଂ ପ୍ରତ୍ୟେକ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କ ମୁହଁରେ ହସ ଫୁଟେଇବା ଏବଂ ଭଗବାନଙ୍କୁ ଅନୁଭବ କରିବା, ଇଏ ଏକ ଚମତ୍କାର ଅନୁଭୂତି ଭାଇ। ଆଉ ବହୁତ ଇନ୍ସପାୟାରିଂ ଏ ଜିନିଷ। ଆଉ ଆପଣଙ୍କୁ ଏ ସୁଯୋଗ ଏତେ ସହଜରେ ବି ଭଗବାନ ଦିଅନ୍ତିନି ସମସ୍ତଙ୍କୁ। ମୋତେ ସବୁବେଳେ ଫିଲ୍ ହୁଏ କି ଏ ଜିନିଷଟା ମାନେ ଚୁଜେନ୍ ୱାନ୍ ଯାହାକୁ ଗୋଟେ କୁହନ୍ତି, କି ଭଗବାନ ନିଜେ ଚୁଜ୍ କରନ୍ତି, ତାଙ୍କୁ ପଠାନ୍ତି କି ଏଇ ଜାଗାରେ କର, ଏଇ ଜାଗାରେ ପୂର୍ଣ୍ଣଚନ୍ଦ୍ର। ସେ ଜାଣିଛନ୍ତି କି ମୋର ଯିଏ ସେବକ, ମୋର ଯିଏ ଡିଭୋଟି, ତାକୁ କ'ଣ ଦରକାର। ମୋ ଛୁଆଟାକୁ ତାକୁ ଭାତ ପସନ୍ଦ କି ସମ୍ବର ପସନ୍ଦ, ସିଏ ଜାଣିଛନ୍ତି, ଏବଂ ସେଇ ଅନୁସାରେ ସିଏ କ'ଣ କରନ୍ତି ନା ଡିପ୍ଲୟ କରନ୍ତି, ଏବଂ ଆମକୁ ଗୋଟେ ଚରମ ଦିବ୍ୟ ଆନନ୍ଦ ସେ ସମୟରେ ଦିଅନ୍ତି। ଏଇଟା ମୋର ବିଶ୍ୱାସ। ଆଜ୍ଞା। ପ୍ରଶାନ୍ତି ସେବା ପରେ ଭଗବାନ ବାବା ତାଙ୍କ ଦିବ୍ୟ ପାଦ ଦର୍ଶନର ସୁଯୋଗ ଦଉଥିଲେ ଯେଉଁମାନେ ପ୍ରଶାନ୍ତି ସେବା କରୁଥିଲେ। ସେମିତି କିଛି ଅନୁଭୂତି ଆପଣଙ୍କର ଅଛି କି? ନିଶ୍ଚିତ ଭାଇ, ନିଶ୍ଚିତ। ଭଗବାନଙ୍କ ପାଦ ଦର୍ଶନର ଅନେକ ସୁଯୋଗ ଭଗବାନ କୃପା କରିକି ଦେଇଛନ୍ତି। ସେ ପାଦର କୋମଳ ସ୍ପର୍ଶ ବର୍ଣ୍ଣନା ବର୍ଣ୍ଣନାତୀତ, ସେଇଟା କହିବା। ତଥାପି ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ପାଦ ଦର୍ଶନ କଲା ପରେ ତାର ପାତ୍ରତା ମଧ୍ୟ ଆମର ଦରକାର। ତାକୁ ଧରି ରଖିବାର ପାତ୍ରତା ଆମ ପାଖରେ, ମୁଁ ଯାହା ମୋର ଅନୁଭବ, ଏବଂ ସେଇଟା ହେଉଛି ଜନ୍ମ ଜନ୍ମାନ୍ତରର ସାଧନା, ସେ ପାଦକୁ ମିଳିବା। ସତ। ମୋ ପାଖରେ ଗୋଟେ ପିଲା ଥିଲା ଦର୍ଶନ ସମୟରେ, ଆମ ଗାଁ ପାଖରୁ ସେ ଯାଇଥିଲା ମୋ ସାଥିରେ। ତାଠୁ ଚିଠି ନେଲେ, ମୁଣ୍ଡରେ ହାତ ଦେଲେ, ଗାଲରେ ଗୋଟେ ଥାପୁଡ଼ା ଦେଲେ, କିଛି କହିଲେନି। କିନ୍ତୁ ଆସିଲା ପରେ ତା ଜୀବନର ପରିଚର୍ଯ୍ୟା ଏମିତି ବଦଳିଗଲା, ଦେଖିଲେ ବହୁତ କଷ୍ଟ ଲାଗେ। କାହିଁକି? ଭଗବାନ କୃପା କଲେ ତାର ଯେମିତି ମାଠିଆରେ ପାଣି ଭରିବା ପାଇଁ ଗୋଟେ ତାର ଗୋଟେ ସ୍ପେସ୍ ଦରକାର। ଯଦି ମାଠିଆଟା ଓଲଟା ହେଇକି ଅଛି ପାଣି ଭରି ହେବନି, ଆମେ ଜାଣିଛୁ। ତେଣୁ ସେଇ ପାତ୍ରତା, ପାତ୍ର ଭିତରେ, କାରଣ ଭଗବାନ କୃପା ସମସ୍ତଙ୍କ ପାଇଁ ସମାନ, ପିମ୍ପୁଡ଼ି ପାଇଁ ବି, କୁକୁର ପାଇଁ ବି, ଗାଈ ପାଇଁ ବି, ମଣିଷ ପାଇଁ ବି, ଗଛ ପାଇଁ ବି, ସମସ୍ତଙ୍କ ପାଇଁ ଭଗବାନଙ୍କ କୃପାଟା ସମାନ ଭାବରେ। କିନ୍ତୁ ସେଇ ପାତ୍ରତାକୁ ଧରିବା ପାଇଁ ଆମ ନିଜ ଭିତରେ ଗୋଟେ ସାଧନା, ସଦିଚ୍ଛା, ପ୍ରେରଣା, ପ୍ରେମ, ଯାହା କିଛି ଆପଣ ଆଧ୍ୟାତ୍ମିକ ଅଳଙ୍କାର ଦେଇପାରନ୍ତି, ସବୁ ଜିନିଷ ଦରକାର, ନହେଲେ ସେ ମାଠିଆରେ ପାଣି ଭରି ହେବନି। ଏବଂ ସେଇ କୃପାକୁ ଯିଏ ଅନୁଭବ ନ କରିଛି, ହୁଏତ ସଂଗଠନରେ ପାଦ ସ୍ପର୍ଶ ପାଇବାର, ପାଦକୁ ଛୁଇଁବାର ବହୁତ ଥର, 100 ଥର ଛୁଇଁଥିବା, କିନ୍ତୁ ତାହା ଆମ ଜୀବନ ରୂପାନ୍ତରିତ କରିବାରେ ସାହାଯ୍ୟ ବିଶେଷ ମାତ୍ରାରେ କରିବନି। ଯେମିତି ଗୋଟେ ଘଟଣା ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ ଜିନିଷ ହେଲା, ମୋ କକା ଯିଏ ଥିଲେ, ଶ୍ରୀ ଚୈତନ୍ୟ ଦାସ ଠାକୁର, ସିଏ ବଲାଙ୍ଗୀର ସଂଗଠନର ଗୋଟେ ମୂଳଦୁଆ ଥିଲେ, ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବନି ସଂଗଠନକୁ ବଲାଙ୍ଗୀର ଜିଲ୍ଲାରେ। ମୋ 2ଟା କକାଙ୍କର ହାର୍ଟ ଅପରେସନ୍ ହେଇଛି ସେଇଠି। 2 କାକାଙ୍କର ଅପରେସନ୍ ସଫଳ ଭାବରେ ହେଇଛି। ଏବଂ ଯେତେବେଳେ ମୋ ସାନ କାକାଙ୍କର ଅପରେସନ୍ ହେଲା, ତା ପୂର୍ବରୁ ସେ ଲାଇନରେ ବସିଥିଲେ ଏବଂ ଭଗବାନଙ୍କର ପାଦ ଦର୍ଶନ ସିଏ କଲେ, ତାଙ୍କ ଚିଠି ବି ନେଲେ ଏବଂ ବିଭୂତି ସୃଷ୍ଟି କରିକି ତାଙ୍କୁ ଦେଲେ। ତାପରେ ତାଙ୍କର ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଦିନକୁ ଦିନ ଗଡ଼ି ଯାଉଥାଏ, ଆଜି ହବ, କାଲି ହବ, କାଲି ହବ, ଇତ୍ୟାଦି ଅନେକ କଥା। ଏବଂ କେଉଁ ଦିନ ତାଙ୍କର ଲିଷ୍ଟରେ ମୁଁ ଦେଖୁଥାଏ, ତାଙ୍କର ଲିଷ୍ଟରେ କେବେ ଆସୁନଥାଏ। ବିରକ୍ତ ହେଇକି ମୁଁ ଦିନେ ପଳେଇଲି, ସୁପର ହସ୍ପିଟାଲ ପାଖରେ ତ ରହୁଥିଲୁ, ଆଶ୍ରମକୁ ପଳେଇଲି। ଏବଂ ମୁଁ ଟିକେ ଜେନେରାଲ ହସ୍ପିଟାଲ, ମୋ ବୋଧେ ଦାନ୍ତ ଡେଣ୍ଟାଲ ପେନ୍ ହେଉଥିଲା, ସେଥିପାଇଁ ମୁଁ ପଳେଇଲି। ହଠାତ୍ ମୁଁ ଆସିକି ଜଣେ ଖବର ଦେଲେ, ଯେତେବେଳେ ଆସିଲା ପରେ ତମ କକାଙ୍କର ଆଜି ଅପରେସନ୍ ହେଉଛି, ଲିଷ୍ଟ ନଥିଲା, କିନ୍ତୁ ଜଣେ ପେସେଣ୍ଟର କ'ଣ କ୍ୟାନସେଲ୍ ହେଲା ନା କ'ଣ, ତାଙ୍କୁ ଇମିଡ଼ିଏଟଲି ଇଏ କଲେ। ଏବଂ ସେଠି ମୁଁ ଗଲାବେଳକୁ ସେଠି ମୋତେ ସିଗ୍ନେଚର କରିବା ପାଇଁ। ତେଣୁ ସେଇ ପାଦ ଦର୍ଶନ ଏବଂ ଏଇ ପାଦ ଦର୍ଶନ ପାତ୍ରତା କଥା ଯେତେବେଳେ କହୁଛି, ଆଟେଣ୍ଡାଣ୍ଟ ନହେଲେ ଅପରେସନ୍ କରିବା ନିୟମ ଦୃଷ୍ଟିରୁ ଠିକ୍ ନୁହଁ, କିନ୍ତୁ ଡକ୍ଟର ଦାସ ସେଇଠି ଥିଲେ, ଜାଣିଥିଲେ ଆମ ସମସ୍ତଙ୍କୁ। ଅପରେସନଟା ଆରମ୍ଭ ହେଲା। ତେଣୁ ପାତ୍ରତା ଯଦି ଅଛି, ଜଣେ ପାଦ ଦର୍ଶନ ପାଇକି ମଧ୍ୟ ରାସ୍ତାରୁ ବିଚ୍ୟୁତ ହେଉଛି, ଏବଂ ଜଣେ ପାଦ ଦର୍ଶନ ପାଇକି ତାଙ୍କ କୃପା ମାଧ୍ୟମରେ, ତାଙ୍କ କୃପା ମାଧ୍ୟମରେ ସେ କାହାରି ବିନା ସାହଚର୍ଯ୍ୟରେ ମଧ୍ୟ ତାର ଅପରେସନ ହେଉଛି। This is the two difference aspect of ପାଦ ନମସ୍କାର। ମୁଁ ଯାହା କହୁଛି, ମୁଁ ତୋ ସାଥିରେ ଅଛି। ତୋର ଅପରେସନ୍ ପାଇଁ ମୋର କାହାରି ଦରକାର ନାହିଁ। ମୁଁ ବ୍ୟସ୍ତ ହେଉଥିଲି, କିନ୍ତୁ ମୁଁ ନଥିଲି, ତାଙ୍କରି ଅପରେସନ୍ ହେଇଛି। ତେଣୁ ପାଦ ଦର୍ଶନ ପାଇବା ପାଇଁ ବା ପାଦ ଦର୍ଶନ କରିବା ଆମ ସମସ୍ତଙ୍କ ପାଇଁ ସହଜ, କିନ୍ତୁ ତାଙ୍କୁ ଜୀବନରେ, ତାକୁ ଜୀବନରେ ଅନୁଭବ କରିକି ଧରି ରଖିବା ସେ ପାତ୍ରତାକୁ ତତୋଧିକ କଷ୍ଟସାଧ୍ୟ, ଯାହା ପାଦ ଦର୍ଶନ ମିଳିବାର ସହଜତାକୁ ମଧ୍ୟ କିଛି ମାତ୍ରାରେ ତାକୁ ଦ୍ୱିଗୁଣିତ କରିଦିଏ। ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି। ଅନେକ ପାଦ ଦର୍ଶନ ମିଳିଛି ଅନେକ ଥର। ଭାଇ, ଆପଣଙ୍କ ଯୋଉ ଏ ଦିବ୍ୟ ଯାତ୍ରା ଚାଲିଥିଲା ଭଗବାନଙ୍କ ସହ, ସେତେବେଳେ ଆପଣଙ୍କ ପାରିବାରିକ ଯାତ୍ରା କେମିତି ଥିଲା, ସେ ବିଷୟରେ ଟିକେ କୁହ। ପାରିବାରିକ ଯାତ୍ରା ବିଷୟରେ ନିଶ୍ଚିତ କହିବା, କିନ୍ତୁ ଟିକେ ଆମ ପରିବାର ହେଉଛି ଗୋଟେ ଏକୀକୃତ ପରିବାର। ଯଦିଓ ଅଲଗା ଅଲଗା ସମସ୍ତେ ରହୁଛନ୍ତି, କିନ୍ତୁ ବାପା କାକା ସମସ୍ତେ ତାଙ୍କର ଭାବନା ଗୋଟେ, ଭାଇମାନେ ସମସ୍ତେ ଗୋଟେ ମିଶିକି ଗୋଟେ ପରିବାର ଭଳିଆ ଅଛୁ, ଏବଂ ସେଇ ପରମ୍ପରାକୁ ନେଇକି ଆମେ ବଞ୍ଚିକି ଅଛୁ। ଆମ ଘରେ ମୋ ଆଈ, ମୋ ମା, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଆଶା ହେବା କଥା। ଏବଂ ସ୍ୱତଃ ଭଗବାନଙ୍କ ସଂଗଠନ ଯେତେବେଳେ ଅଛୁ, ମୁଁ ବି ବ୍ୟକ୍ତିଗତ ଭାବରେ ଚାହୁଁଥିଲି ଗୋଟିଏ ସହଧର୍ମିଣୀ ଯିଏ ହେବ ସିଏ ବି ଭଗବାନଙ୍କର ଆଶ୍ରିତ ହେବା ଦରକାର। ମୋ ମନ ଭିତରେ ଗୋଟେ ଇଚ୍ଛା ଥିଲା। ସିଏ ଜାଣନ୍ତି ଭାବିକି ତାଙ୍କ ଉପରେ ଛାଡ଼ି ଦେଇଥିଲି ସବୁ। ଏବଂ ଯେତେବେଳେ ବାପା ମା ଗଲେ ତାଙ୍କ ଘରକୁ ଦେଖିକି ଆସିଲେ, ତାପରେ ଆମେ ଗଲୁ, ଫାଇନାଲ ହେଇଗଲା। ନିର୍ବନ୍ଧ ପୂର୍ବରୁ ବାପା ମା ଯାଇକି କହିଲେ ଯେ ଆଜିଠୁ ଆଉ ଆମିଷ ଖାଇବେ ନାହିଁ, ଖାଇବେନି। ତାପରେ ମୁଁ ଯେତେବେଳେ ଗଲି, ଭଗବାନଙ୍କର ଗୋଟେ ଫଟୋ ଦେଲି ତାଙ୍କୁ ଏବଂ ଭଗବାନଙ୍କ ବିଷୟରେ କହିଲେ। ଏବଂ ପରେ ଜାଣିଲି ଯେ ପଢ଼ିବା ସମୟରେ ସେ ତାଙ୍କର ଗୋଟେ ସାଙ୍ଗ, ତାଙ୍କ ଘରକୁ ସେ ଯାଉଥିଲେ ଏବଂ ଭଗବାନଙ୍କର ଗୋଟେ ଫଟୋ ସେ ସେଇ ସମୟରେ ବହୁତ ଦିନ ଆଗରୁ ତାଙ୍କୁ ଦେଖିଥିଲେ, ଏବଂ ତାଙ୍କର ଗୋଟେ ନକାରାତ୍ମକ ଧାରଣା ତାଙ୍କ ପାଖରେ ଥିଲା। ଗୋଟେ ଝୁମ୍ପା ମୁଡ଼ିଆ ବାବା ଗୋଟେ ଏମିତି ଯାଦୁ କରନ୍ତି, ଏମିତି ସେମିତି ଗୋଟେ ଧାରଣା ଥିଲା। କିନ୍ତୁ ଯେତେବେଳେ ବାପାଙ୍କ ନିର୍ଦ୍ଦେଶ ହେଲା ଯେ ଆମିଷ ଖାଇବେନି ଏବଂ ଭଗବାନଙ୍କର ଫଟୋ ତାଙ୍କୁ ଦିଆଗଲା, ସେଇ ଦିନଠୁ ହିଁ ସେ ନନଭେଜ୍ ଖାଇବାଟା ଛାଡ଼ିଦେଲେ। ଆଉ କିନ୍ତୁ ପରନ୍ତୁ କିଛି ନଥିଲା ତାଙ୍କ ପାଖରେ। ଏବଂ ଆଜି ପର୍ଯ୍ୟନ୍ତ, ଏବଂ ବିବାହ ମଧ୍ୟ ଆମେ କାହାକୁ କହିନୁ, କିନ୍ତୁ ଲଗ୍ନ ମଧ୍ୟ ନଭେମ୍ବର 23 ତାରିଖରେ ସ୍ଥିରୀକୃତ ହେଲା। ବାহ! ବିବାହ ମଧ୍ୟ ଆମର ସେଦିନ ହେଲା। ଏଇଟା କାହାକୁ ବ୍ରାହ୍ମଣକୁ କହିକି ଏତିକି ତାରିଖରେ କରନ୍ତୁ, ଏଇଟା ଆମେ କାହାକୁ କହିନୁ। ଏବଂ ତାପରେ ଆମର ପରିବାର ଜୀବନ ଯାତ୍ରା ଯାହା ହେଲା, ତାହା ଗୋଟେ ଖୋଲା ବୁକ୍ କହିଲେ ହେବନି। ସଂଗଠନରେ ମୁଁ ଯେତେ ମାତ୍ରାରେ ଭଗବାନ ମୋତେ କୃପା କରିନାହାନ୍ତି, ସେମାନଙ୍କୁ ଆହୁରି କୃପା କରିଛନ୍ତି, ଏବଂ ସଂଗଠନରେ ସେ ଓତପ୍ରୋତ ଭାବରେ ଆଜି ବି ଏବଂ ସମଗ୍ର ପରିବାର ସଂଗଠନ ସାଥିରେ ଜଡ଼ିତ। କାରଣ ଆମ ପରିବାର ଭିତରେ ଗୋଟିଏ ଭାବନା, ସାଇ କୃଷ୍ଣ ହେଉଛନ୍ତି ଆମର ପ୍ରାଣ ପୁରୁଷୋତ୍ତମ। ତା ଛଡ଼ା ଆମର ଜୀବନରେ ଦ୍ୱିତୀୟ ଚିନ୍ତା କିଛି ନାହିଁ। ତାକୁ ସେ ସେଇ ନାଁରେ ବସେଇକି ପ୍ରବାହିତ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ପାର କରିବା ଦାୟିତ୍ୱ ମଧ୍ୟ ତାଙ୍କର। ଏଇ ଭାବଟା ଆମ ସମସ୍ତଙ୍କ ଭିତରେ ଅଛି ନିଶ୍ଚିତ ଭାବରେ। ଏବଂ ଜୀବନରେ ଅନେକ ଅନୁଭୂତି, ଆମ ଜୀବନରେ ଅନେକ ବାଧାବିଘ୍ନ, ହୁଏତ ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ଦେଖିଲେ ବ୍ୟାଙ୍କ ବାଲାନ୍ସ ବେଶୀ ଥାଇ ନପାରେ, ପ୍ରାଚୁର୍ଯ୍ୟ ଥାଇ ନପାରେ, ଐଶ୍ୱର୍ଯ୍ୟ ଥାଇ ନପାରେ, କିନ୍ତୁ କୃପାରୁ କାଣିଚାଏ ଭଗବାନ କେବେ କମ୍ କରିନାହାନ୍ତି। ଏବଂ ଦୁଃଖ ସୁଖ ଲାଭ ଜୟ ପରାଜୟ ଏହା ଆମ ପରିବାରକୁ କେବେ ପ୍ରଭାବିତ କରିନି, କେବେ କରିନି। ଯାହା ଭଗବାନ ତାଙ୍କ ଭକ୍ତ ପାଖରେ ଚାହାନ୍ତି, ଅନ୍ତତଃ ସେ ଭାବଟି ତାଙ୍କ ପ୍ରେମ ଦେଇଛି ଆମକୁ, ସନ୍ତୁଷ୍ଟ ରହିବା କଥାଟା, ସନ୍ତୁଷ୍ଟମ ସତତମ ଯୋଗୀ ଯାହା ଭଗବାନ କହନ୍ତି, ଏବଂ ତାହା ତାଙ୍କର ପ୍ରେମ ଦ୍ୱାରା ପ୍ରକାଶିତ ଆମ ପରିବାରର ଜୀବନରେ ମୂଳରୁ ମୂଳରୁ। ମୋ ସ୍ତ୍ରୀ କଥା କହୁନି, ମୋ ମାଆଙ୍କ ସମୟରୁ, ମୋ ଆଈଙ୍କ ସମୟରୁ ମଧ୍ୟ, ଆଈ ମଧ୍ୟ ଯେତେବେଳେ ଶରୀର ଛାଡ଼ିଲେ, ରଥ ଧରିକି କୃଷ୍ଣ ବଳରାମ ଆସିବା କଥା ସେ କହିକି ଦେହ ଛାଡ଼ିଲେ। ତେଣୁ ଏଇଭଳି ଭାବରେ ଗୋଟେ ସହଧର୍ମିଣୀ ପାଇବା, ତେଣୁ ପ୍ରାର୍ଥନା ଆମର ରହିବା ଦରକାର। ଗୋଟେ ପରିବାର ସ୍ୱୟଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମବାଦୀ ଭାବନା ନେଇକି ଚାଲିବା ଦରକାର। ଯାହା ଆଜି ଆମେ ଗୋଟେ ସଂସାରକୁ ନେଇକି ପରିବାର ଚିନ୍ତା କରୁ, କିନ୍ତୁ ଅଧ୍ୟାତ୍ମକୁ ନେଇକି ଯୋଡ଼ିକି ତାଙ୍କୁ ପ୍ରାର୍ଥନା କଲେ ସିଏ ହିଁ ଯୋଗେଇବେ ଏବଂ ସିଏ ହିଁ ତାକୁ ମାର୍ଗଦର୍ଶନ କରିବେ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ଏବଂ 2ଟା ପୁଅ ଠିକ ଜାଗାରେ ଭଗବାନ ନେଇକି ତାଙ୍କୁ ରଖିଛନ୍ତି। ବଡ଼ ପୁଅ ଯେତେବେଳେ ତାର ଅନ୍ନପ୍ରାଶନ ହେଉଥାଏ, ସେଇ ସମୟରେ ବସ୍ ଫସ୍ ବେଶୀ ଚାଲୁନଥିଲା, ମୁଁ ଗାଁରେ ଥିଲି ସେତେବେଳେ। ମୋର ଇଚ୍ଛା ହେଲା ହଠାତ୍ 2ଟାରେ, ଦିନ 2ଟାରେ ଅନ୍ନପ୍ରାଶନ ପୂର୍ବ ଦିନ, ଯେ ପ୍ରଭୁ ମହାପ୍ରସାଦ ଟିକେ ହେଲେ ଭଲ ହୁଅନ୍ତା। କାହାକୁ କହିବି, ମନ ଭିତରେ ରଖିଲି, କାରଣ ସେ ସମୟରେ ଯାଇକି ସେ ବେଲପଡ଼ାକୁ ଗୋଟେ ବସ୍ ଆସେ, ପୁରୀକୁ ଆସୁଥିଲା ସେତେବେଳେ, ଏବଂ କାହାକୁ ପୁରୀ ପୁଣି ଫୋନ୍ କରିବା, ସେତେବେଳେ ସେଲଫୋନ୍ର ପ୍ରଚଳନ ବି ବେଶୀ ନଥିଲା। କାହାକୁ କହିଲିନି, ଚୁପ୍ ହେଇକି ରହିଲି। ଅନ୍ନପ୍ରାଶନର ଠିକ୍ ଘଣ୍ଟେ ପୂର୍ବରୁ ଗୋଟେ ମାଆଟେ ଆମ ଗାଁରୁ ଆସିଲେ, ଯିଏ ଆମ ଗାଁରେ ରହନ୍ତି, ପ୍ରାୟ ଆସନ୍ତି। ସେ କୁଡ଼ୁଆରେ ଟିକେ ମହାପ୍ରସାଦ ଧରିକି ଆସୁଛନ୍ତି ଏବଂ କହୁଛନ୍ତି, ବାବୁରେ ମୁଁ ଗୋଟେ 3-4 ଦିନ ତଳେ ପୁରୀରୁ ଫେରିଲି, ମହାପ୍ରସାଦ ଟିକେ ଥିଲା, ତମକୁ ଆଣିଦେବା ପାଇଁ 2-3 ଦିନ ହେଲା ଭାବୁଥିଲି, ଏବଂ ମୋତେ ଜ୍ୱର ହେଇଗଲା ଏବଂ ଆଜି ଆଣିକି ପ୍ରସାଦଟା ତମକୁ ଦଉଛି। ହୁଏତ 2 ଦିନ ପୂର୍ବରୁ ପ୍ରସାଦ ଆଣିଥିଲେ, ମହାପ୍ରସାଦ ଆମେ ସମସ୍ତେ ଖାଇ ଦେଇଥାନ୍ତେ, କିନ୍ତୁ ଏତେ ଲୋକଙ୍କୁ ଯେଉଁ ମହାପ୍ରସାଦ ଦେବାର ଯେଉଁ ଅପୂର୍ବ ସୁଯୋଗ ଭଗବାନ ଦେଲେ, ଭାଗ୍ୟବାନ। ତେଣୁ ହି ନୋଜ୍ ଏଭ୍ରିଥିଙ୍ଗ। ଆପଣ ଖାଲି ଜଷ୍ଟ ସେତିକି ସମର୍ପଣ ଦରକାର, ସେତିକି ପ୍ରେମ ଦରକାର ତାଙ୍କୁ, କାରଣ ସେ ଆମର ଘର କର୍ତ୍ତା ହେଉଛନ୍ତି ସିଏ, ଦ୍ୱିତୀୟ କର୍ତ୍ତା। ଯଦି କର୍ତ୍ତୃତ୍ୱ ଭାବ ଆମ ଭିତରେ ଆସୁଛି, ତାଙ୍କ ପ୍ରେମରୁ କାଣି ଚାହିଁ ବି ଆମେ ଅନୁଭବ କରିପାରିବାନି। ସେଇ ଭାବଟା ଆମ ଭିତରେ ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। ଅନେକ ଅନୁଭୂତି, ଛୁଆମାନଙ୍କର ପଢ଼ିବା, ତାଙ୍କ ଚାକିରି ପାଇବା ଇତ୍ୟାଦି, ଆମ ଜୀବନର ଅନେକ ପ୍ରବାହମାନ ଧାରା ଭିତରେ ଅନେକ ଅନୁଭୂତି ଅଛି। କିନ୍ତୁ ଗୋଟିଏ କଥା ଭଗବାନ ଶିଖେଇଛନ୍ତି, ଯାହା ପାଇଲେ, ଯାହା ମିଳିଲେ, ଯାହା କଲେ, ସମାନ ଭାବରେ ଗ୍ରହଣ କର। ପ୍ରଶଂସା ଆସିବ, ନିନ୍ଦା ଆସିବ, ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ତାହା ଆମକୁ ଜୀବନକୁ ପ୍ରଭାବିତ ନ କରୁ। ଏଇଟା ଭଗବାନଙ୍କ ଦ୍ୱାରା ମୋ ପରିବାରର ସମସ୍ତେ, ପୁଅ ବି ଜାଣେ, ପୁଅମାନେ ବି ଜାଣିଛନ୍ତି, ସ୍ତ୍ରୀ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କରି କୃପାରେ ପରିବାରଟା ଅତି ସୁରୁଖୁରୁରେ ସୁନ୍ଦର ଭାବରେ ତାଙ୍କରି ପାଦରେ ସମର୍ପିତ ହେଇକି ଗୋଟେ ଅଧ୍ୟାତ୍ମ ଭାବ ନେଇକି ସୁନ୍ଦର ଭାବରେ ଚାଲିଛି। ଏବଂ ପ୍ରଭୁଙ୍କ ପାଦରେ ପ୍ରାର୍ଥନା ଏତିକି ହିଁ କୃପା କରନ୍ତୁ ଆମ ସମସ୍ତେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଏକ ସମର୍ପିତ ପରିବାର ଭଗବାନଙ୍କ ପାଖରେ। ଆଉ ଏଇ ଜିନିଷଟା ସମସ୍ତେ ଚାହାନ୍ତି, ମାନେ ସେଇ ଜିନିଷଟା। ଆଉ this is rarest of the rare, ଭଗବାନ ଏ ସୁଯୋଗ ଆମକୁ ଦେଇଛନ୍ତି। ଆଉ ଭାଇ ମୁଁ ଅନୁଭବ କରୁଛି ଏ ଜିନିଷଟା କି ସତ କଥା ଯେଉଁ କୁହନ୍ତି ସମସ୍ତେ, ସୁକୃତ ଯେଉଁ ଜିନିଷ ସେ ନଥିଲେ ଏ ଜିନିଷ ହବା ପ୍ରାୟ ପସିବଲ୍ ନୁହଁ। ଯାହା ହଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଏଭଳିଆ ଗୋଟେ ବଢ଼ିଆ ସୁଯୋଗ ଆମ ପୁରା ପରିବାରକୁ ଦେଇଛନ୍ତି। ଆଠାରୁ ଆହୁରି ଭଲ ଜିନିଷ କ'ଣ ଥାଇପାରେ। ଭାଇ ପାରିବାରିକ ଜୀବନ ବିଷୟରେ ଯେଉଁ ଯାତ୍ରା ତ କହିଲେ ମୁଁ ଶୁଣିଲି, ମୋତେ ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଛି କି ଆପଣ ସାଂଗଠନିକ ଜୀବନ, ପାରିବାରିକ ଜୀବନ ଏବଂ ବୃତ୍ତିଗତ ଜୀବନ ଭିତରେ କେମିତି ତା ତାଳମେଳ କେମିତି ରଖୁଛନ୍ତି, ସମନ୍ୱୟ କେମିତି ରଖୁଛନ୍ତି? ଭଗବାନଙ୍କର ଗୋଟିଏ କଥା MBA ଛୁଆମାନଙ୍କୁ କହିଛନ୍ତି, ମାଷ୍ଟର ବିଜନେସ୍ ଆଡମିନିଷ୍ଟ୍ରେସନ ତ ସେଇଟା ଅଲଗା କଥା, କିନ୍ତୁ ଭଗବାନ କହିଛନ୍ତି ମାଇଣ୍ଡ, ବଡି ଆଣ୍ଡ ଆତ୍ମା, ତା ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ତେଣୁ ମ୍ୟାନେଜମେଣ୍ଟ କରିବାଟା ବଡ଼ କଥା ନୁହଁ। ପରିବାର ବି ଭଗବାନଙ୍କର, ବୃତ୍ତି ବି ଭଗବାନଙ୍କର, ସମାଜ ବି ଭଗବାନଙ୍କର। ଯୋଉଠି ସଂସାର ରହିଲା ସେଇଠି ମ୍ୟାନେଜମେଣ୍ଟ ହେଇପାରିବନି, ଅଧିକା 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 ଆଶା ହେବ। ଯୋଉଠି ଭଗବାନ ରହିଲେ ସେଠି ସବୁ ଜିନିଷରେ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଦେବ। ତେଣୁ ଭଗବାନ ଯେଉଁ କହନ୍ତି ମନ, ବଚନ ଏବଂ କର୍ମରେ ସମନ୍ୱୟ ହେଲେ ମହାତ୍ମା, ନହେଲେ ଅସୁର ବୋଲି ଭଗବାନ କହିଛନ୍ତି। ତେଣୁ ପ୍ରତ୍ୟେକ କର୍ମରେ କର୍ମକୁ ନିବେଦନ କଲେ ଆପେ ଆପେ ସେ ରାସ୍ତାଟା ଖୋଲିଯିବ। ପରିବାର କର୍ମ ବି ଯେମିତି ଭଗବାନଙ୍କ କର୍ମ, ବୃତ୍ତି ମଧ୍ୟ ସାମାଜିକ କର୍ମ, ସାଂଗଠନିକ କର୍ମ, ସବୁ ଜିନିଷକୁ ତାଙ୍କରି ବୋଲି ଭାବି ନେବା ଦରକାର। ଏବଂ ସେଥିପାଇଁ ବଡ଼ ଫ୍ୟାକ୍ଟର ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ମୋର ପ୍ରଫେସନକୁ ଯିବାର ଅଛି, ଆଜି ଗୋଟେ ପ୍ରୋଗ୍ରାମ ଅଛି, how to manage. ଯେମିତି ମୁଁ ଗୋଟିଏ ଜାଗାରେ ମୁଁ 8.5 ଘଣ୍ଟା କାମ କରିବି, କିନ୍ତୁ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ I have to manage the time. କେମିତି ମୁଁ ସମୟକୁ ତାକୁ ଆଗ ପଛ କରିକି ତାକୁ ମ୍ୟାନେଜ୍ କରିବି, କେତେ ମାତ୍ରାରେ ସେଥିରେ ଇନଭଲ୍ଭ ହେବି, ସେଇଟା ବ୍ୟକ୍ତିର ସ୍ୱତନ୍ତ୍ର ଉପରେ ନିର୍ଭର କରେ ଏବଂ ବ୍ୟକ୍ତିର ଇଚ୍ଛା ଉପରେ ନିର୍ଭର କରେ। ଏବଂ ତା ମାଧ୍ୟମରେ ଯଦି ସ୍ୱାମୀ ଯଦି ଆଗରେ ରହିବେ, ତାହେଲେ ବାକି ସବୁ କର୍ମ ମଧ୍ୟ ଅଟୋମେଟିକାଲି ମ୍ୟାନେଜ୍ ହେଇଯିବ। ଯେମିତି ମୁଁ କ୍ଲିନିକ୍ରେ ଥିବି, କିନ୍ତୁ ଗୋଟେ କାର୍ଯ୍ୟକ୍ରମ ଥିବ, କ୍ଲିନିକ୍ କାମ ସାରିବି, ସାରିଲା ପରେ ସେଇ ଅନୁସାରେ ମୁଁ ଯେଉଁଠି ପ୍ରୋଗ୍ରାମଟା ହେବ ସେଇଠି ଉଦ୍ୟୋକ୍ତାମାନଙ୍କୁ କହିଥିବି ଯେ ଏମିତି ଆପଣ ମୋ ସମୟଟା ରଖନ୍ତୁ, ମୁଁ ସେଇଠି ଯାଇକି ଯୋଗଦାନ କରିବି। ଏଇଟା ହେଇପାରିବ। ମୋ କ୍ଲିନିକ୍ ଆଜି ଅଛି ବୋଲି ମୁଁ କାର୍ଯ୍ୟକ୍ରମକୁ ଯିବିନି, ଏଇଟା ଗୋଟେ ଅବାନ୍ତର ପ୍ରଶ୍ନ ହେଇପାରେ। ତେଣୁ ସଂଗଠନରେ ଯେତେବେଳେ ଭଗବାନଙ୍କ ସାଥିରେ ଆମେ ମିଶିକି ଅଛୁ, the most precious factor is time management. ସେଇ ସମୟକୁ ଯଦି ଆମେ ସେଇ ଅନୁସାରେ ସମସ୍ତଙ୍କ ସାଥିରେ ମିଶିକି ଆଲୋଚନା କରିକି ଯଦି କାର୍ଯ୍ୟକ୍ରମର ସିଦ୍ଧାନ୍ତ ନେବା, ତାହେଲେ ତାକୁ ମ୍ୟାନେଜ୍ କରିବାଟା ସବୁ ସମୟରେ ଏବଂ ଜୀବନରେ ଏଇଟା ଗୋଟେ ବଡ଼ ଜିନିଷ ଯିଏ ମ୍ୟାନେଜ୍ କରିପାରୁଛି। ତାହା ନହେଲେ ଏତେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯଦି ଭଗବାନ ନ ଚାହାନ୍ତି ଏବଂ ତାଙ୍କ ଆମର ମ୍ୟାନେଜମେଣ୍ଟ କଥା ଯାହା ଆପଣମାନେ କହୁଛନ୍ତି ବା ବୃତ୍ତିଗତ ଜୀବନ ସମ୍ବନ୍ଧୀୟ କଥା କହୁଛନ୍ତି, ତାଙ୍କରି କୃପା ତ ସର୍ବୋପରି, କିନ୍ତୁ ଆମ ମଧ୍ୟ ଦୃଢ଼ ଶକ୍ତି ଏବଂ ଇଚ୍ଛା ଶକ୍ତି ରହିବା ଦରକାର ଯେ କେମିତି ତାକୁ କରିବି, ତାହେଲେ ଦୁଇଟାକୁ ବାଲାନ୍ସ କରିବାରେ ବହୁତ ସାହାଯ୍ୟ କରେ। ପ୍ରକୃତରେ ଯେଉଁ ଜିନିଷ ଆପଣ କହିଲେ କି ଆପଣ ପେସେଣ୍ଟ ବି ଦେଖୁଛନ୍ତି, ତାଙ୍କୁ ତାଙ୍କୁ ଚେକଅପ୍ କଲେ, ସେ ସମୟରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଅଛି, କେଉଁଠି ମନେକର ଆପଣଙ୍କର କାର୍ଯ୍ୟକ୍ରମ, ଆମର ସଂଗଠନର କାର୍ଯ୍ୟକ୍ରମ ଅଛି, ତାକୁ ପ୍ରପରଲି ସିଙ୍କ୍ରୋନାଇଜ୍ କରିବା। ଆଉ ସବୁ ଜିନିଷର ଗୋଟେ ପ୍ରେୟାର ବି ଆବଶ୍ୟକତା ଅଛି କି ଆପଣଙ୍କର ଇଚ୍ଛା ଇଏ ଅଛି, ଆପଣ ତାକୁ କର୍ତ୍ତବ୍ୟକୁ ବି ଦେଖୁଛନ୍ତି, ପ୍ଲସ୍ ତା ସହିତ ଆପଣ ତାକୁ ବି ମ୍ୟାନେଜ୍ କରୁଛନ୍ତି ଏବଂ ଯାଇକି ସଂଗଠନ ଇଏରେ ଆପଣ ମାନେ ଯୋଗଦାନ କରୁଛନ୍ତି ସାଂଗଠନିକ କାର୍ଯ୍ୟକ୍ରମରେ। ଏ ଦୁଇଟାକୁ ପ୍ରପରଲି ସିଙ୍କ୍ରୋ, କାରଣ ଆଜିର ଯୁବପିଢ଼ିର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସେମାନଙ୍କ ଭିତରେ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ବଡ଼ ଡିଫିକଲ୍ଟି ଆସୁଛି। ସେ ଆମେ ଏଠି ସାଂଗଠନିକ କାର୍ଯ୍ୟକ୍ରମରେ କେମିତି ଯୋଗଦାନ କରିବୁ, ଆମ ପ୍ରଫେସନ୍ ଏଇଆ, ଆମେ ତାକୁ ଦେଖିବୁ। ବଟ୍ ଆପଣଙ୍କ ଉକ୍ତିରୁ ମୁଁ ଯାହା ଜାଣୁଛି, ଏ ତିନିଟା ଯାକ ପ୍ରପରଲି ମ୍ୟାନେଜ୍ କରିହେବ। ମାନେ ଏଇଟା ଡିଫିକଲ୍ଟ ଜିନିଷ ନୁହଁ, ବଟ୍ ସେଇ ଜିନିଷ ଗୁଡ଼ାକୁ ଯଦି ପ୍ରପରଲି ଆମେ ମ୍ୟାନେଜ୍ କଲେ, ମାନେ ଅନୁଶାସନାତ୍ମକ ପଦ୍ଧତିରେ ମ୍ୟାନେଜ୍ କଲେ ସବୁ ଜିନିଷ ହେଇପାରିବ। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବହୁତ ଶିକ୍ଷଣୀୟ ଜିନିଷ, ମାନେ ଖାଲି ଆମ ଦର୍ଶକ ପାଇଁ ନୁହଁ, ମୋ ପାଇଁ ମଧ୍ୟ ଏ ସମୟ ଟାଇମ୍ ମ୍ୟାନେଜମେଣ୍ଟ। ଭାଇ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଆପଣ ୟୁଥ୍ କୋଅର୍ଡିନେସନ୍ କମିଟି ଯେଉଁ ଆମର ଥିଲା, ତାର ଆପଣ ମେମ୍ବର ରହିସାରିଛନ୍ତି। ତାପରେ ଭଗବାନ ବାବା ଆପଣଙ୍କୁ ଦିବ୍ୟ ସୁଯୋଗ ଦେଇଛନ୍ତି ଶ୍ରୀ ସତ୍ୟସାଇ ସେବା ସଂଗଠନ ବଲାଙ୍ଗୀରର କନଭେନର ରୂପେ ଆପଣ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ତତ୍ପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରୂପରେ ମଧ୍ୟ ଆମର ବଲାଙ୍ଗୀର ଜିଲ୍ଲାରେ ଆପଣ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ତାପରେ ମଧ୍ୟ ଭଗବାନ ଆପଣଙ୍କୁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ହେବାର ମଧ୍ୟ ସୁଯୋଗ ଦେଇଛନ୍ତି। ଏଇ ଯେଉଁ ଗୁରୁ ଦାୟିତ୍ୱ ଭଗବାନ ଆପଣଙ୍କୁ ଦେଇଥିଲେ, ଆପଣଙ୍କର ସେଇ ଯେଉଁ ଅନୁଭୂତି ଅଛି ସେ ବିଷୟରେ କିଛି କୁହନ୍ତୁ। ଭଗବାନଙ୍କ ସଂଗଠନକୁ ଆସିବା ପରେ ସତ କହିଲେ ପଦ ପ୍ରତି ଲାଳସା ମୋର କେବେ ନଥିଲା, ନାହିଁ ମଧ୍ୟ। କେବଳ ତାଙ୍କରି ପାଦକୁ ଚାହିଁକି ମୁଁ ଆସିଛି, ସେ ଆଖି ଦିଟାକୁ ଚାହିଁକି ମୁଁ ଆସିଛି। କିନ୍ତୁ ଭଗବାନଙ୍କ ଲୀଳା ବହୁତ ଅଦ୍ଭୁତ। ପିଲାବେଳେ କଣ୍ଢେଇଟା ଛୁଆକୁ ଭଲ ଲାଗେ, ଯୌବନରେ ଉନ୍ମାଦନା ତାକୁ ଟିକେ ଭଲ ଲାଗେ, ବୃଦ୍ଧ ସମୟରେ ବାଟରେ ବସିକି ଦେଖିବା ହିଁ ସାର ହୁଏ। ଆଜ୍ଞା। କିନ୍ତୁ ଆବଶ୍ୟକତା ସବୁ ସମୟରେ ସବୁ ଜିନିଷର ରହିଛି। ଯୋଉଟା ଛୁଆ ସମୟରେ ସେଇଟା ଯୁବକ ସମୟରେ, ଯୁବକ ସମୟରେ ସେଇଟା ବୁଢ଼ା ସମୟରେ ହବନି। ଭାବନା ଭିନ୍ନ ଭିନ୍ନ। ତେଣୁ ଏ ଯେଉଁ ପଦ ପଦବୀର କଥା ଆପଣମାନେ କହିଲେ, ଅଶୋକ ଭାଇ ଯେତେବେଳେ ଷ୍ଟେଟ୍ ୟୁଥ୍ କୋଅର୍ଡିନେଟର ଥିଲେ, ଗୋଟେ ଷ୍ଟେଟ୍ ୟୁଥ୍ କୋଅର୍ଡିନେସନ୍ କମିଟି କରିଥିଲେ ରାଜ୍ୟ ସ୍ତରରେ, ସେଥିରେ ମୋତେ ରଖିଥିଲେ। ଅମିୟ ଭାଇ, ପ୍ରତାପ ସ୍ୱାଇଁ, ଶିବ ମହାନ୍ତି ଭାଇ ସମସ୍ତେ ଏଥିରେ ସାମିଲ ହେଇକି ଥିଲେ। ସେଥିରେ ମୁଁ ବି ସଦସ୍ୟ ଥିଲି। ତାପରେ 2006 ମସିହାରେ ବଲାଙ୍ଗୀର ସମିତି କନଭେନର, ତାପରେ 2012 ମସିହାରେ ଜିଲ୍ଲା ସଭାପତି ବଲାଙ୍ଗୀର, ତାପରେ 2018ରେ ହଠାତ୍ ନାରାୟଣ ଭାଇ ମୋତେ ଫୋନ୍ କଲେ ଯେ ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆହେଉଛି। It is the part of his ଲିଳାସ। କାରଣ ବିଭିନ୍ନ ସ୍ୱାଦକୁ, ଟେଷ୍ଟକୁ ଭଗବାନ 6 ପ୍ରକାର ସ୍ୱାଦ ଅଛି ନା, କଟମ ଲବଣ, ହଁ, ସେଇ 6 ପ୍ରକାର ସ୍ୱାଦ ଭିତରୁ କିଛି କିଛି taste, taste is my taste, taste ଦେବେ ଏବଂ ତାର ଅନୁଭୂତିଟା ବି ସେଇ ମାଧ୍ୟମରେ ଭଗବାନ ଆପଣଙ୍କୁ ଟେଷ୍ଟ ବି କରିବେ, କେମିତି ତୋର ସ୍କିଲ୍ କ'ଣ ଅଛି। ଏବଂ ଭଗବାନ ଗଢ଼ନ୍ତି, ସେଥିରେ ଆମର କର୍ତ୍ତୃତ୍ୱ କିଛି ନାହିଁ। ସେ ଯେଉଁ ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ଗୋଟିଏ ବଡ଼ କଥା, ମୁଁ ଗୋଟେ ଫୁଲ୍ ଟର୍ମ ଜିଲ୍ଲା ସଭାପତି ହେଇପାରିନି। 3 ବର୍ଷ ପରେ ମୁଁ ଦାୟିତ୍ୱ ଛାଡ଼ିଲି। କନଭେନର ବି ଗୋଟେ ମାସ ଥିଲା, ମୁଁ ଛାଡ଼ିଲି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଅନୁଭୂତି ତ ଅନେକ, ବିଭିନ୍ନ କର୍ମ କଲାବେଳକୁ ଯେତେବେଳେ ଆପଣ କର୍ମକ୍ଷେତ୍ରରେ ଯାଉଛନ୍ତି, ସଂଗଠନ କର୍ମକ୍ଷେତ୍ରରେ, ମୋର ଅନୁଭୂତି ହେଉଛି ଅବଷ୍ଟ୍ରକଲକୁ ଏକ୍ସପିରିଏନ୍ସ ରୂପାନ୍ତରିତ କରିବା, ଏଇଟା ଗୋଟେ ବଡ଼ ଜିନିଷ। କେଉଁ ଗୋଟେ କାମ ଗୋଟେ ଆପଣ କରୁଥିବେ, କିନ୍ତୁ ସେଇ କାମଟା କେମିତି ହିସାବ ଠିକ୍ ହେବ, ସେଥିପାଇଁ ଭଗବାନ କିଛି ଆପଣଙ୍କୁ ପରୀକ୍ଷା କରିବା ପାଇଁ, that is natural. ସେଇଟା ପ୍ରତ୍ୟେକ ପରିବାର କ୍ଷେତ୍ରରେ ମଧ୍ୟ ହୁଏ। କିନ୍ତୁ ସଂଗଠନରେ ତାର ଗୋଟେ ବଡ଼ ଜିନିଷ ହେଉଛି, ସେଥିରେ ଆମେ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା, ଭଗବାନଙ୍କର ପ୍ରେମକୁ ଦେଖିବା ପାଇଁ ଚେଷ୍ଟା, ତାହା ଇଜି ହେଇଯିବ। ଅନୁଭୂତି କହିଲେ ଯେତେବେଳେ ଜ୍ୟୋତି ଯାତ୍ରା ଆରମ୍ଭ ହେଲା, ନୂଆ ନୂଆ ଘରକୁ ଯିବା, ନୂଆ ନୂଆ ଘରେ ଭଗବାନଙ୍କର ଦିବ୍ୟ ଶରୀରର ଅନୁପସ୍ଥିତିରେ, ଫିଜିକାଲ ପ୍ରକ୍ସିମିଟି ନଥାଇକି ଅନେକ ଘରକୁ ଭଗବାନଙ୍କର ପାଦର ସ୍ପର୍ଶ ଆମେ ଦେଖିଛୁ। ପାଦୁକା ଯାତ୍ରା ସମୟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ମାସ ପାଦୁକା ଯାତ୍ରା ହେଇଥିଲେ, ସେହି ସମୟରେ ଯେଉଁ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଭଗବାନ ଅନେକ ଭାଇ ଭଉଣୀଙ୍କୁ ସୁଯୋଗ ଦେଇଛନ୍ତି ଯେ ଜଣେ ବେଲପଡ଼ାର ଭାଇକୁ ସେ କାମ ସାରି ଗଲାବେଳକୁ ଭଗବାନ କହୁଛନ୍ତି, ଭଗବାନ ତା ଘରଟା ଟିକେ ଦୂରରେ ଥିଲା, 2-3 କିଲୋମିଟର। ସେ ଟିକେ ଡରିଗଲା, ରାତି 10ଟା ହେଇଯାଇଥାଏ ଭଗବାନ ପହୁଡ଼ ହେଲା ବେଳକୁ। ସେ କହିଲା, ଭଗବାନ ମୋ ସାଥିରେ ଟିକେ ଆସ, ମୁଁ ତ ଏକା ଯିବି, ଟିକେ ଭୟ ଲାଗୁଛି। ସେ ଘରକୁ ଯାଇଛି, କବାଟ ଦେଇ ଦେଇଛି, ରାତିରେ ଶୋଇଛି। ଭଗବାନ ତାକୁ ରାତିରେ ସ୍ୱପ୍ନରେ କହୁଛନ୍ତି, ତୁ ମୋତେ ତୋ ସାଥିରେ ଆଣିଲୁ, ବାଟରେ ଗୋଟେ ବାଡ଼ି ଦେଇକି ମୋତେ ଛିଡ଼ା କରିଦେଇଛୁ, ମୋତେ ଡାକୁନୁ ଘରକୁ ତୁ। ତେଣୁ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଯେଉଁ ସୁଯୋଗ ଆମକୁ ଦିଅନ୍ତି, ତାର ବେଷ୍ଟ ୟୁଟିଲାଇଜ୍ ଆମେ ସମସ୍ତେ କରିବା ଦରକାର। ଏବଂ ଏକମାତ୍ର ଜିନିଷ ହେବା ଦରକାର ଯେ ତାଙ୍କର ପ୍ରେମ ବାଣ୍ଟିବା। ତେଣୁ ଅନେକ ସମୟରେ ଗାଁ ଗାଁକୁ ବୁଲିକି ବିଭିନ୍ନ ପ୍ରକାର ସଂଗଠନର କାୟା ବିସ୍ତାର କରିବାରେ ଭଗବାନ ଅନେକ ସୁଯୋଗ ଦେଇଛନ୍ତି। ଏବଂ ଯେତେବେଳେ ଆମେ ବିଭିନ୍ନ ଜାଗାକୁ ଯିବାର ଅସୁବିଧା ଥିବ, କେଉଁଠି କେଉଁଠି ଗୋଟେ ଅର୍ଗାନାଇଜ୍ କରିବା, ସ୍ୱତଃ ଭାବରେ ଅନେକ ଅନୁଭୂତି ଏଭଳି ଭାବରେ, ଯାହାକି ଅନୁଭୂତିକୁ ମୁଁ ଭାବେ ଏଇଟା ଗୋଟେ ପ୍ରକାଶିତ ବକ୍ତବ୍ୟ ହେବା, ଏଇଟା ଗୋଟେ ପ୍ରେମର ଉଚ୍ଛ୍ୱାସ ହେବା ଦରକାର। ଗୋଟେ ଏଇଟା ଗୋଟେ କୌଣସି ବକ୍ତା ବକ୍ତବ୍ୟ ଭିତରେ ସୀମିତ ହେବା ମୁଁ ଟିକେ ବ୍ୟକ୍ତିଗତ ଭାବରେ ତାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଏନି, ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରେ। ତେଣୁ ଅନେକ ଅନୁଭୂତି, ସେଇ ଛୁଆ ଖେଳ କେତେବେଳେ ଖେଳିବେ, କେତେବେଳେ ଉନ୍ମାଦନା ସୃଷ୍ଟି କରିବେ, କେତେବେଳେ ବୁଢ଼ା ଭଳିଆ ତୁମେ ଆଖି ଦେଖୁଥିବ ଏବଂ ବସିକି ଥିବ, କିନ୍ତୁ ସୁନ୍ଦର ଭାବରେ ସେ ସୌନ୍ଦର୍ଯ୍ୟଟାକୁ ଅନୁଭବ କରୁଥିବ। ଘରେ କିଏ ଯାଉଛି କିଏ ଆସୁଛି, କେମିତି ବାଟରେ ରହିକି ମଧ୍ୟ ତା ଆନନ୍ଦ ନେଇପାରିବା ଆମେ। ତେଣୁ ଅନେକ ଦାୟିତ୍ୱରେ ଥିବା ସମୟରେ ଏବଂ ଆଜି ଦାୟିତ୍ୱ ନଥିବା ସମୟରେ ତାଠୁ ଆହୁରି ଅଧିକ ଭାବ ଭଗବାନ ପ୍ରଦାନ କରୁଛନ୍ତି, ଯାହା ଜୀବନରେ ଭଗବାନଙ୍କୁ ଋଣ ଶୁଝିବା କଥା ତ କହିବାନି, ସେ ପ୍ରେମର ମାତ୍ରାଟା କେମିତି ଆହୁରି ସ୍ରୋତ ପଖର ହଉ, ଏଇ ପ୍ରାର୍ଥନା ଭଗବାନଙ୍କ ପାଦ ପଦ୍ମରେ ରଖିବା। ସୁନ୍ଦର ଅନୁଭୂତି ଭାଇ। ମାନେ ଆପଣଙ୍କର ଯୋଉ ଉକ୍ତି ରହିଲା, ଯେତେବେଳେ ଆମେ ଦାୟିତ୍ୱରେ ଥାଆନ୍ତି ସେତେବେଳେ ମଧ୍ୟ ଆମର ଯୋଉ ଭକ୍ତି, ଯୋଉ ଇଏ ସମର୍ପଣ ଭାବ ଭଗବାନଙ୍କ ପ୍ରତି ଥାଏ, ଦାୟିତ୍ୱ ଥାଉ ନଥାଉ ତା ସହିତ କିଛି ସମ୍ପର୍କ ନାହିଁ। ଭଗବାନଙ୍କ ପ୍ରତି ସମର୍ପଣ ଭାବ ସବୁବେଳେ ରହିବା ଦରକାର। ସୋ ଅଟୋମେଟିକ ସେ ରାସ୍ତା କଢ଼େଇକି ନେବେ। ଆଉ ସବୁଠାରୁ ମଜା ଜିନିଷ ହେଲା, ଇଏ ଏମିତି ଏକ ଭଗବାନ, ସେ ଆପଣଙ୍କ ପାଇଁ ସିକ୍ୟୁରିଟି ଗାର୍ଡ ହେଇକି ବି ଛିଡ଼ା। ନିଶ୍ଚିତ ନିଶ୍ଚିତ ଆପଣଙ୍କୁ ସେ ସିକ୍ୟୁରିଟି ଗାର୍ଡ ହେଇକି ଛିଡ଼ା ହେବେ। ଭଗବାନ ସେଇ କଥା କହୁଛନ୍ତି, ମତେ ଛିଡ଼ା କରିଦେଲେ, ତୁ ତୋର ଭିତରେ ପଳେଇଲୁ ଶୋଇଗଲୁ, ମତେ ଛିଡ଼ା କରିଦେଲୁ ଏଠି ସିକ୍ୟୁରିଟି ଗାର୍ଡ। ୟାର ବହୁତ ଏକ୍ଜାମ୍ପଲ ବି ଅଛି କି ଭଗବାନ କହୁଛନ୍ତି ତୁ ମତେ ଭଲ ପାଉଛୁ, ମୁଁ ତୋ ପାଇଁ ସିକ୍ୟୁରିଟି ଗାର୍ଡ ହେବି, ତୋ ରକ୍ଷକ ହେବି, ତୋ ପଛେ ପଛେ, ତ ମାନେ ତୋ ପାଇଁ ଏନିଥିଙ୍ଗ ମୁଁ କରିବା ପାଇଁ ଚାହିଁବି। ମାନେ ଏଇ ଜିନିଷଟା ଭଗବାନ ନିଜେ, ଏ ଜିନିଷ ନିଜେ ମାନେ ବାର୍ତ୍ତାବହ ବା ବକ୍ତବ୍ୟ ଭାବରେ ଏଇ ଜିନିଷଟା ଭଗବାନ ନିଜେ କହୁଛନ୍ତି। ଭାଇ, ଏ ପର୍ଯ୍ୟନ୍ତ ଯୋଉ ଭଗବାନଙ୍କ ସହିତ ଆପଣଙ୍କର ଯାତ୍ରା ରହିଛି, ଏମିତି କିଛି ଅନୁଭୂତି ଯାହା ଆପଣ ଏ ପର୍ଯ୍ୟନ୍ତ ହୃଦୟରେ ସାଇତିକି ରଖିଛନ୍ତି? ବହୁତ ସୁନ୍ଦର କଥା ଭାଇ। ମୋ ବାପାଙ୍କ ଶରୀର ବହୁତ ମାତ୍ରାରେ ଅସୁସ୍ଥ ହେଲା 2016 ମସିହାରେ ଏବଂ ଡାକ୍ତରଖାନାରେ ତାଙ୍କୁ ଆଡ଼ମିଟ୍ କରାହେଲା ଆଇସିୟୁରେ। ଏବଂ ଆମେ ଭାବୁଥିଲୁ ସେଇଟା ହେଉଛି ତାଙ୍କର ଡେଥ୍ ବେଡ୍, ମୃତ୍ୟୁ ଆସନ୍ନ ଆମେ ଜାଣୁଥିଲୁ। ଗାଁ ଲୋକ ବି ଯେତେବେଳେ ସେଇଦିନ ବାପା ପଡ଼ିଥିଲେ, ରଥଯାତ୍ରା ଥାଏ ମୋର ମନେ ଅଛି, ଗାଁ ଲୋକ ବାପାଙ୍କୁ ହସ୍ପିଟାଲ ଦେଖିବା ପାଇଁ ଆସିଲେ ଏବଂ ସେମାନଙ୍କ ରିଆକ୍ସନ୍ ଥିଲା, ଚାଲ ଜଲ୍ଦି ଜଲ୍ଦି ଶୀଘ୍ର ଭଗବାନଙ୍କ ରଥଟା ଟାଣି ନେବା, ୟାଙ୍କ ଶରୀର ଆଉ ରହିବନି, ଆଜି କାଲି ଭିତରେ ଚାଲିଯିବ। ତେଣୁ ଯଦି ଜଣେ, ଆମ ଗାଁରେ କ'ଣ ଅଛି, ଜଣଙ୍କର ଗାଁରେ ଯଦି ଡେଥ୍ ହେଲା ତାହେଲେ ଭଗବାନଙ୍କର ସମସ୍ତ ନୀତି ବନ୍ଦ ହେଇଯିବ, ତା ଡେଥ୍ ବଡି, ଡେଡ୍ ବଡିଟା ନଗଲା ପର୍ଯ୍ୟନ୍ତ। ତ କହିଲି ଚାଲ ଶୀଘ୍ର ଆମେ ରଥଟାକୁ ସାରିଦେବା, କାରଣ କେତେବେଳେ ତାଙ୍କର ଡେଡ୍ ବଡିଟା ଗାଁକୁ ଆସିବ କିଛି ଠିକଣା ନାହିଁ। ମୁଁ ବି ପ୍ରାର୍ଥନା କରୁଥାଏ, ଭଗବାନ ବାପାଙ୍କୁ ଏତେ କଷ୍ଟ ଦିଅନି, ଯଦି ଚାହୁଁଛ ନେଇଯାଅ, କିନ୍ତୁ ଏତେ କଷ୍ଟ ଦିଅନି। ମୁଁ ଦେଖିପାରୁନଥାଏ ବାପାଙ୍କ କଷ୍ଟଟା। କାକାମାନେ ଥାନ୍ତି, ମୋ ସ୍ତ୍ରୀ ଥାଏ, ପୁଅମାନେ ଥାନ୍ତି, ସମସ୍ତଙ୍କ ମନରେ ଆବେଗ, କ'ଣ ହବ କ'ଣ ନାହିଁ, ପ୍ରଶ୍ନ ଚିହ୍ନ। ସେ ଡେଥ୍ ବେଡ୍ରେ 14 ଦିନ ପଡ଼ିବା ପରେ, ଟ୍ରିଟମେଣ୍ଟ ଚାଲିଲା ପରେ ଘରକୁ ବାପାଙ୍କୁ ଧରି ଅଣା ହେଲା। ଟ୍ରିଟମେଣ୍ଟ ଚାଲିଲା। ବର୍ଷେ ପର୍ଯ୍ୟନ୍ତ ବାପା ସେମିତି ଅବସ୍ଥାରେ ରହିଲେ ଖଟରେ। ତାଙ୍କର କ୍ରିୟା ବଡି ମୁଭମେଣ୍ଟ କରୁଥାଏ, କିନ୍ତୁ ଚାଲି ପାରୁନଥାନ୍ତି, କଥା କହିପାରୁନଥାନ୍ତି। ମେଡିସିନ ଚାଲିଥାଏ ଗୋଟିଏ ବର୍ଷ। ଗୋଟିଏ ବର୍ଷ ପରେ ହଠାତ୍ ବାପା ଛିଡ଼ା ହେବା ପାଇଁ ଚେଷ୍ଟା କଲେ ଧରିକି, ଏବଂ ତାପରେ ବାପା ଆଜି ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ନିଜ କାମ ନିଜେ କରୁଛନ୍ତି। ରାମାୟଣ ମଧ୍ୟ ନବାକ୍ଷରୀ ଛନ୍ଦରେ 2 ମାସ ତଳେ ସେ ନିଜେ ଲେଖିକି ରାମଚରିତ ମାନସର ନବାକ୍ଷରୀ, ବିଭିନ୍ନ ପ୍ରକାର ବହି, ପୁସ୍ତକ, ଧର୍ମ ବିଭିନ୍ନ ବହି, ସେ 2-4ଟା ବହି ଏଇ 2016ରୁ 2024 ଭିତରେ ଅନେକ ପୁସ୍ତକ ତାଙ୍କର ପ୍ରକାଶିତ ହେଇଛି। ଏକଦମ ଆକ୍ଟିଭଲି ସେ ବର୍ତ୍ତମାନ ଅଛନ୍ତି। ସେଇ ଅବସ୍ଥାକୁ ଯଦି ଦେଖିବେ, ତାହା ଭଗବତ କୃପା ଛଡ଼ା ଅଲଗା କିଛି ହେଇନପାରେ, ତା ଛଡ଼ା ଆଉ କିଛି ହେଇନପାରେ। ଏଇଟା ଗୋଟେ କାରଣ। ପ୍ରାର୍ଥନା କ'ଣ ଯେ କରିନପାରେ, ଗୋଟେ ଇଣ୍ଟେନ୍ସ ପ୍ରେୟାର, ଭଗବାନ ନେଇଯାଅ ନହେଲେ ରଖ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ସେ ରଖିଲେ, ତାଙ୍କୁ ରଖିଛନ୍ତି। ପ୍ରାର୍ଥନା ଗୋଟେ ଏମିତି ଜିନିଷ। ମା ବି ଆଜି 82 ବର୍ଷ, କିନ୍ତୁ ସକାଳୁ 5ଟାରୁ ଗାଧେଇକି ଭଗବାନଙ୍କର ପ୍ରତ୍ୟେକ ନୀତିକର୍ମ ଆଜି ପର୍ଯ୍ୟନ୍ତ ମା କରୁଛନ୍ତି, କେବଳ ପ୍ରାର୍ଥନା। ଆଜି ପର୍ଯ୍ୟନ୍ତ 82 ବର୍ଷ ବୟସରେ ମଧ୍ୟ ନୀତି ଆଜି ପର୍ଯ୍ୟନ୍ତ ମାର 63-65 ମସିହାରୁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଜିନିଷ ହେଉଛି ଆଉ ଗୋଟେ ବଡ଼ କଥା, 1.5 ବର୍ଷ ତଳେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ହୁଏତ ସେଦିନ ମୁଁ ଯାହା ଭାବୁଛି ମୋ ମୃତ୍ୟୁର ତାରିଖ ଥିଲା ସେଇଟା, ମୋ ଡେଥ୍ ହେବାର ଥିଲା ସେଦିନ। ମୁଁ ଦେଖୁଛି ସ୍ୱପ୍ନରେ ଗୋଟେ ଯମଦୂତର 4ଟା ସ୍ୱରୂପ, ସେମାନେ ସେ ଦୌଡ଼ି ଫୌଡ଼ି ଧରିକି ସ୍ୱପ୍ନରେ ମୁଁ ଦେଖୁଛି ଆସିଛନ୍ତି। ସେଇଠି ହଠାତ୍ ଭଗବାନଙ୍କର ସତ୍ୟସାଇଙ୍କର ଆବିର୍ଭାବ ହେଲା ଏବଂ ମୋତେ ଲାଗିଲା ସେଠି ଗୋଟେ ଫୋନ୍ ଧରିକି କାହାକୁ କଥା କହୁଛନ୍ତି। He is calling ସମ୍ବଡି। ମୁଁ ଭାବୁଛି ସେ ଯମକୁ ଫୋନ୍ କରିଥିବେ। କହୁଛନ୍ତି ନାଇଁ ନାଇଁ ଏବେ ନାଇଁ, ସେ ଗୋଟେ ଏକ୍ସଟେନସନ୍ ଦେଉଛନ୍ତି। ଏବଂ ଯେଉଁ ନମ୍ବରଟା କହୁଛି ମୁଁ ସେଇ ନମ୍ବରଟା ମୁଁ କହିବା ପାଇଁ ଏଠି ଓପନଲି ମୁଁ ଚାହୁଁନି, କାହିଁକି ଭଗବାନଙ୍କ ଲୀଳା କ'ଣ ହେଇପାରେ, କାଲି ସେ ଶୁଣିଲେ ଏଇଟା କହିଥିଲେ ତ କାହିଁକି ହେଲାନି, ଲୋକଙ୍କ ଭିତରେ ପ୍ରଶ୍ନ ଆସିପାରେ। ତେଣୁ 1.5 ବର୍ଷ ପରେ ଏଇଟା ମୋ ଜୀବନ ଯେଉଁ ଚାଲିଛି, this is my grace period. ଭଗବାନଙ୍କର କୃପାର କାହିଁକି ସେ ଚାହିଁଲେ ମୁଁ ଜାଣିନି। ତେଣୁ ଏକମାତ୍ର ଏବେ ମନେ ପଡ଼େ ମୋର କସ୍ତୁରୀକୁ ଯାହା କହିଥିଲେ, ସେ ଯେତେବେଳେ ଶେଷ ସମୟରେ ତାଙ୍କର ଡେଥ୍ ବେଡ଼୍ରେ ପଡ଼ିଥିଲେ, ପାରାଲାଇସିସ୍ ହେଇଯାଇଛି, ଅନେକ ଲୋକ ବିଭିନ୍ନ କଥା କହିଲେ ଯେ ଏଇଟା କର ସେଇଟା କର, ରାମାୟଣ କର, ଭାଗବତ କର, ଶୁଣିବ, ଭଜନ କର। ଭଗବାନ କହିଲେ ନା, କସ୍ତୁରୀକୁ କହିଲେ କେବଳ ତୁ ମୋ ଚିନ୍ତା କର, ମୋ ଚିନ୍ତା କର, ମୋ ଚିନ୍ତା କର। ବୋଧେ ମୁଁ ଭାବୁଛି ସେଇ ଚିନ୍ତା କରିବାରେ ମୋର କୋଉଠି କ'ଣ କମ୍ ରହିଯାଇଥିଲା। ଭଗବାନ କୃପା କରିକି ଏଇ ଜୀବନକୁ ଆଉ ଗୋଟେ କୃପାଧନ୍ୟ କରିଛନ୍ତି ତାଙ୍କୁ ମନେ ପକେଇବା ପାଇଁ। କେତେ ଦିନ ଚାଲିବ ଚାଲୁ, କାରଣ ବ୍ୟକ୍ତିଗତ ଇଚ୍ଛା ମୋର। ଭଗବାନ ଯାହା କହନ୍ତି ମୋକ୍ଷ ଦେବା ପାଇଁ, ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂସର୍ଗ, ମନୁଷ୍ୟତ୍ୱ ପାଇଛୁ, ମହାପୁରୁଷ ସଂସର୍ଗ ନୁହଁ, ଭଗବାନଙ୍କୁ ପାଇଛୁ। କେବଳ ଗୋଟିଏ ଲକ୍ଷ୍ୟ ମୋକ୍ଷ, ଆଉ ଜନ୍ମ ହେବାର ମୋର ଇଚ୍ଛା ନାହିଁ, ବ୍ୟକ୍ତିଗତ ଭାବରେ ମୋର ଇଚ୍ଛା। ଭଗବାନ କରନ୍ତୁ ଯଦି କିଛି ପ୍ରାରବ୍ଧ ଅଛି, କିଛି କଷ୍ଟ ଅଛି, ସବୁ କିଛି ଦିଅ ପ୍ରଭୁ, କିନ୍ତୁ ତମ ପାଖରେ ମୋତେ ରଖ, ଆଉ କିଛି ନାହିଁ, ଆଉ ଜନ୍ମ ହେବାର କିଛି ଇଚ୍ଛା ନାହିଁ। ତେଣୁ ବୋଧେ କ'ଣ ଥିଲା କ'ଣ, 1.5 ବର୍ଷ ତଳର ମୃତ୍ୟୁକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ଭଗବାନ ଆଗେଇଛନ୍ତି, ଏକ୍ସଟେଣ୍ଡ କରିଛନ୍ତି। କେତେ ଦିନ ସେ ଜାଣନ୍ତି, କିନ୍ତୁ ମୋ ଚେଷ୍ଟା, ମୁଁ ସବୁ ବ୍ୟକ୍ତିଗତ ଇଚ୍ଛା ସବୁଠୁ ୱିଥଡ୍ର ହେଇକି କେବଳ ତାଙ୍କ ଚିନ୍ତାରେ ରହିବାର ଇଚ୍ଛା, ସେତିକି ସେ କୃପା କରନ୍ତୁ, ଏତିକି ପ୍ରାର୍ଥନା। ଏଇଟା ହିଁ ମୋ ପ୍ରାର୍ଥନା, ଆଉ କିଛି ନାହିଁ, ଏବଂ ଏହା ହିଁ ପ୍ରାର୍ଥନାର ଶକ୍ତି। ଭାଇ, ଆପଣଙ୍କୁ ରାମ କଥା ରସବାହିନୀ ବହୁତ ଭଲ ଲାଗେ। ରାମ କଥା ରସବାହିନୀ, ଭାଗବତ ବାହିନୀ, ଭାଗବତ ବାହିନୀ ଇଏ ବିଷୟରେ ମୁଁ ଆପଣଙ୍କ ଠାରୁ ଶୁଣିନି, ବଟ୍ ଅନ୍ୟମାନଙ୍କ ଠାରୁ ଶୁଣିଛି। କାହିଁକି ଏତେ ରାମ କଥା ରସବାହିନୀ ପ୍ରତି ଏତେ ଆକର୍ଷଣ କାହିଁକି ଭଗବାନ? ବାହିନୀ ଭିତରୁ 2ଟା ଜିନିଷ, ରାମ କଥା ରସବାହିନୀରେ ପରିବାରର ଯେଉଁ ସୌମ୍ୟତା, ସହାବସ୍ଥାନ, ଏବଂ ଏତେ କଷ୍ଟ ଭିତରେ ମଧ୍ୟ ଯେଉଁ ଭଗବାନଙ୍କର ଲୀଳା ଚରିତ୍ର ଭିତରେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଭରତଙ୍କ ସ୍ଥିତି କଥା ଭାବନ୍ତୁ ଏବଂ ବିଭୀଷଣଙ୍କ କଥା ଭାବନ୍ତୁ। ଭକ୍ତର ପ୍ରକୃତ ଲକ୍ଷଣ ସେଇଠି ପ୍ରକାଶିତ ହେଇଛି। ଭାଗବତରେ ଗୋପୀମାନଙ୍କ କଥା ଭାବନ୍ତୁ, ରାଧାଙ୍କ କଥା ଭାବନ୍ତୁ। ବିରହ ବିଚ୍ଛେଦରେ ମଧ୍ୟ ଭଗବାନଙ୍କୁ ପାଇବାର ସେ ପ୍ରୋକ୍ସିମିଟିଟା ସେଇଠି ବେଶୀ। ତେଣୁ ଏ 2ଟା ଜିନିଷରେ ଭଗବାନଙ୍କୁ ବିରହରେ ଯେତିକି ମିଳନ୍ତି, ପାଖରେ ଥିଲେ ସେତିକି ମିଳନ୍ତିନି। ବିରହଟା ପ୍ରେମକୁ ଊର୍ଦ୍ଧ୍ୱଗାମୀ କରେ ଏବଂ ସେ ଊର୍ଦ୍ଧ୍ୱଗାମୀ ଭାବଟା ଊର୍ଦ୍ଧ୍ୱ ଚେତନାରେ ପ୍ରତିଷ୍ଠିତ କରିବ। ଊର୍ଦ୍ଧ୍ୱତମ ଚେତନାଟା ପରମ ପ୍ରେମରେ ରୂପାନ୍ତରିତ କରିବ ଏବଂ ସେଇ ଭାବଟା ପରମ ପ୍ରେମରେ ଯେତେବେଳେ ପ୍ରତିଷ୍ଠିତ ହେବ, ତାହା ଅଟୋମେଟିକାଲି ସାଧାରଣ ଭାବରେ କୈବଲ୍ୟ ଦାୟିନୀ, ତାହା କୈବଲ୍ୟ ନିର୍ମାଲ୍ୟ ଯାହା କୁହନ୍ତୁ ସବୁ ସେଠି ମିଳେ। ଲଭଲି, ବହୁତ ସୁନ୍ଦର ଅନୁଭୂତି ଭାଇ। ଆମେ ଏଇ ଯେଉଁ ପ୍ରଶାନ୍ତି ଏକ୍ସପ୍ରେସର ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ଭାଇ, ଆମର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ବାର୍ତ୍ତା ଦେବାର ଅଧିକାର ତ ନାହିଁ। କଥା ପ୍ରସଙ୍ଗରେ, ଆଲୋଚନା ପ୍ରସଙ୍ଗରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗୋଟିଏ ଧାଡ଼ିରେ ଯଦି କହିବା, ଚିନ୍ତା, ଚେତନା ଏବଂ ଚୈତନ୍ୟରେ ସମନ୍ୱୟ ଦରକାର। ମଣିଷ ଯଦି ଚିନ୍ତା ଯାହା କରୁଛି, ତାକୁ ଯଦି ଚେତନାକୁ ଟ୍ରାନ୍ସଫର କରିବ, ସେଇଠି ଭଲ କ'ଣ ଖରାପ କ'ଣ ସେ ଜାଣିପାରିବ। ଯୋଉଟାକି ଆମର ଆଜିର ବ୍ୟତିକ୍ରମ। ଆମେ ଯାହା ଭାବୁଛୁ ତାକୁ ଗୋଟେ ସ୍ଥିର ବୁଦ୍ଧିରେ ଚିନ୍ତା କରୁନୁ, ଆବେଗରେ ଚିନ୍ତା କରୁଛୁ। ଏମିତି କରିଦେବା, ସେମିତି କରିଦେବା, ସେଇଠି ନେଗେଟିଭିଟି ଆସୁଛି, ପଜିଟିଭିଟି ଆସୁଛି। ତେଣୁ ଚିନ୍ତାକୁ ଚେତନାରେ ପ୍ରତିଷ୍ଠିତ କରି, ସେଇଠିକୁ ଇଣ୍ଟ୍ୟୁଟ୍ କରି, ତାକୁ ପଶେଇ ଦେଇକରି ସେଇଠି କ'ଣ ଆମ ଜୀବନରେ ଭଲ କ'ଣ ଖରାପ, ତାକୁ ଯଦି ଗୋଟିଏ ବାଲାନ୍ସ କରିକି ଆମେ ଚାଲିବା, ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଚିନ୍ତା କରିବା, ତାହେଲେ ତାହା ଚୈତନ୍ୟକୁ ପ୍ରକାଶିତ କରିବ। ଚିନ୍ତା ଚେତନାରେ ପ୍ରତିଷ୍ଠିତ ହେଲେ ଚୈତନ୍ୟ ପ୍ରକାଶିତ ହେବ ଏବଂ ସେଇଟା ଭଗବାନଙ୍କ ସାଥିରେ କନେକ୍ଟିଭିଟିର ସହଜ ମାଧ୍ୟମ। ତେଣୁ ଚିନ୍ତା ପ୍ରଥମେ ସୁଚିନ୍ତା ହେବା ଦରକାର, ଭଗବତ ଚିନ୍ତା ହେବା ଦରକାର। ଭଗବତ ଚିନ୍ତା ମାନେ ନୁହଁ ପୂଜା କରିବା, ଧୂପ କାଟିଦେବା। ଭଗବତ ଚିନ୍ତା ମାନେ ମୁଁ କେତେବେଳେ କ'ଣ କରିବା ଦରକାର, କେମିତି କଲେ ସେଇଟା ମୋ ମଣିଷ ଜୀବନର ଲକ୍ଷ୍ୟ ସାଧିତ ହେବ। ମଣିଷ ପଶୁକୁ ଯିବ ପଶି ହୋଇପାରିବନି। ମଣିଷ ମାଧବ ରୂପାନ୍ତରିତ କରିବା ପାଇଁ ଚିନ୍ତା ଚେତନାରେ ପ୍ରତିଷ୍ଠିତ ହେବା ଦରକାର, ଚେତନା ଚୈତନ୍ୟ ଭିତରେ ସମାହିତ ହେବା ଦରକାର। ତାହା ଯଦି ହେବ, ଜୀବନର ସାର୍ଥକତା ଅଛି, ଜୀବନ ପ୍ରେମରେ ପରିପୂର୍ଣ୍ଣ ହେବ ଏବଂ ଭଗବାନଙ୍କ ପାଦ ପଦ୍ମରେ ଜୀବନ ସମର୍ପିତ ହେବ। ସାଇରାମ। ଲଭଲି ମେସେଜ ଭାଇ, ବହୁତ ସୁନ୍ଦର ମେସେଜ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମାନେ ଆମକୁ ଏଭଳିଆ ଗୋଟେ ସୁନ୍ଦର ସୁଯୋଗ ଦେଲେ ଏବଂ ଆମେ ଏ ଯୋଉ ସ୍ୱାମୀଙ୍କ ଭଗବାନ ବାବାଙ୍କ ସହିତ ଯୋଉ ଯାତ୍ରା, ସେ ଯାତ୍ରା ବିଷୟରେ ଆମେ କଥାବାର୍ତ୍ତା ହେଲେ, ଆପଣଙ୍କର ଜୀବନର ଯାତ୍ରା ବିଷୟରେ ଆମେ କଥାବାର୍ତ୍ତା ହେଲେ, ଭଗବାନଙ୍କ ସହିତ କେମିତି ଏ ଯାତ୍ରା ଥିଲା ଏବଂ ଏ ଯାତ୍ରା ବହୁତ ଇନ୍ସପାୟାରିଂ ଥିଲା। ସେଥିପାଇଁ ଏଗେନ୍ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଗବାନଙ୍କୁ ପ୍ରେ କରୁଛି ଆପଣଙ୍କର ଆଗାମୀ ଜୀବନ ଖୁସିରେ ରହୁ ଏବଂ ଭଗବାନ ଆପଣଙ୍କ ଚଲାପଥକୁ ପ୍ରଶସ୍ତ ଆଉ କୁସୁମିତ କରନ୍ତୁ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ଶାନ୍ତି ମନ୍ତ୍ର କରି ଏହି କାର୍ଯ୍ୟକ୍ରମକୁ ଭଗବାନ ମଧ୍ୟ ମୋତେ ଏଇ ପରମ ପ୍ରେମର ଅନୁଭୂତିର ସୁଯୋଗ ଆମ ମାଧ୍ୟମରେ, କଥୋପକଥନ ମାଧ୍ୟମରେ ଦେଇଥିବାରୁ ଆପଣମାନଙ୍କ ପାଖରେ, ପ୍ରଶାନ୍ତି ଏକ୍ସପ୍ରେସ୍ ଟିମ୍ ପାଖରେ ଏବଂ ରାଜ୍ୟ ସଂଗଠନ ପାଖରେ କୃତଜ୍ଞତା ଜଣାଉଛି ଏବଂ ସବୁ କଥା ତାଙ୍କରି ପାଦରେ ସମର୍ପଣ କରୁଛି। ସାଇରାମ। ଶାନ୍ତି ଶାନ୍ତି ଶାନ୍ତି। ସାଇରାମ। ସାଇରାମ।